Hi ପିଲାମାନେ, welcome to Eklavya batch, an initiative by Prayas family. ତ ମ୍ୟାଡ଼ାମ୍, ଆମେ ତାଙ୍କର ପଢୁଥିଲେ ଆଲୋକ ବିଷୟଟି। ଆଲୋକ ବିଷୟରେ, ସେ ଆଲୋକ ବିଷୟର ଗୋଟିଏ ଭାଗ ଆମେ ଡିସ୍କସନ୍ କରିସାରିଛେ। ହଁ, ଆଲୋକ କଣ ସେ ବିଷୟରେ ଆମେ ପଢି ସାରିଛେ। ପଢି ସାରିଛେ। ତ ଆଜି ଟିକେ ସେ ପୂର୍ବ ପାଠକୁ ମନେ ପକେଇଦେବା, ଆଜିର ପାଠକୁ ଆରମ୍ଭ କରିବା। କରିବା, ଠିକ ତ ଅଛି। ଠିକ ଅଛି ପିଲାମାନେ, ଆମେ ପୂର୍ବ କ୍ଲାସରେ କ'ଣ ପଢିଥିଲେ? ଆମେ ଯେତେବେଳେ ଆଲୋକ ବିଷୟ ପଢିବାକୁ ଯାଉଥିଲେ, ଆମେ ପ୍ରଥମେ କ'ଣ କହିଥିଲେ ନା ଜାଣିବା ଆଲୋକ ଆଲୋକ କ'ଣ। କ'ଣ, ହଁ। ତ ଆଲୋକ କ'ଣ ଥିଲା ନା ଏହା ହେଉଛି ଗୋଟିଏ ଶକ୍ତିର ଗୋଟିଏ ରୂପ, ଯିଏକି ଆମକୁ ଦେଖିବାରେ ଦେଖିବାରେ ସାହାଯ୍ୟ ସାହାଯ୍ୟ କରିଥାଏ। କରେ। ତାକୁ ଆମେ ଆଲୋକ ଆଲୋକ କହିଥିଲେ। କହିଥିଲେ। ତ ଆଲୋକ କିପରି ଗତି କରିଥିଲା ମ୍ୟାଡ଼ାମ୍? ସରଳ ରେଖାରେ ଗତି କରେ। ସରଳ ରେଖାରେ ଗତି କରିଥିଲା। ତାପରେ ଆମେ କ'ଣ କହିଥିଲେ ନା ଆଲୋକ ସହିତ ଜଡ଼ିତ ପରିଘଟଣା ଗୁଡ଼ିକ। ପରିଘଟଣା। ସେଗୁଡ଼ିକ କ'ଣ ଥିଲା ନା ଆମର ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହେବା, ଦର୍ପଣରେ ପ୍ରତିବିମ୍ବ, ଆକାଶରେ ତାରା ମିଞ୍ଜି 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 କରିବା, ମିଞ୍ଜି କରିବା ଆଉ ଇନ୍ଦ୍ରଧନୁର ସାତ ସାତ ବର୍ଣ୍ଣ। ରଙ୍ଗ। ଏତିକି। ଏ ଭିତରେ। ତାପରେ ଆଉ କ'ଣ କରିଥିଲେ ନା ସମତଳ ଦର୍ପଣରେ ଆମର କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଉଥିଲା, ତା ବିଷୟରେ ଆମେ ଆଲୋଚନା କରିଥିଲେ। ତ ସେଇ ସମତଳ ଦର୍ପଣ କିଏ ନା ଆମ ଘରେ ଆମେ ଯୋଉ ଡ୍ରେସିଂ ଟେବୁଲ ହଉ କି ଆମ ମିରରରେ ଯୋଉ ଆଇନା ଲାଗିଥାଏ, ସେଇ ସବୁ ହେଉଛି ସମତଳ ଦର୍ପଣ। ସେଇଥିରେ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଉଛି, ତାର ପ୍ରକୃତି କ'ଣ, ତାର ଗୁଣ କ'ଣ, ଆମେ ସେଇ ବିଷୟରେ ଆଲୋଚନା ଆଲୋଚନା କରିଥିଲେ। କରିଥିଲେ। ତାପରେ କ'ଣ କରିଥିଲେ ନା ଆଉ ଗୋଟେ ନୂଆ ଦର୍ପଣ ବିଷୟରେ ପଢିଥିଲେ। କ'ଣ ଥିଲା ସେଟା? ବର୍ତ୍ତୁଳାକାର ବର୍ତ୍ତୁଳାକାର ଦର୍ପଣ। ଦର୍ପଣ। ତାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ ଗୋଟେ ହେଲା ସେଥିରେ? ଅବତଳ ଦର୍ପଣ ଆଉ ଗୋଟେ ହେଲା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ। ତା ପାଇଁ କି ପିଲାମାନେ, ମନେ ଥିବ ତୁମର, ଆମେ ଗୋଟେ ଚାମଚ ନେଇକି ତୁମକୁ ବୁଝାଉଥିଲେ। ସେ ଚାମଚର ଯୋଉଟା ଉପର ପଟକୁ ବକ୍ର ହେଇକି ଅଛି, ତାକୁ ଆମେ କହୁଥିଲେ ଉତ୍ତଳ ଉତ୍ତଳ ଦର୍ପଣ। ଦର୍ପଣ। ତାକୁ ସହଜରେ ମନେ ରଖିବା ପାଇଁ ଆମେ କହିଥିଲେ, ଯୋଉଟା ଉଠିକି ଉଠିକି ଅଛି ଥିବ। ସେଟା ଉତ୍ତଳ, ଆର ପଟଟା କ'ଣ ହେଇଯିବ? ଅବତଳ ଅବତଳ। ହେଇଯିବ, ଯୋଉଟା ଭିତର ପଟକୁ ବକ୍ର ହେଇକି ଅଛି। ବୁଝିହେଲା? ତ ଆଜି କ'ଣ କରିବା? ତ ଆଜିର ପାଠପଢ଼ାକୁ ଆମେ ଆରମ୍ଭ କରିବା। ତ ଆମେ ମ୍ୟାଡ଼ାମ୍, ଏ ଯୋଉ ଦୁଇ ପ୍ରକାର ଦର୍ପଣ ବିଷୟରେ କହିଲେ, ଚାଲନ୍ତୁ ଦେଖିବା ସେ ଦୁଇ ପ୍ରକାର ଦର୍ପଣରେ କେମିତିକା ପ୍ରତିବିମ୍ବ ସୃଷ୍ଟି ହେଉଛି। ଠିକ ଅଛି ମ୍ୟାଡ଼ାମ। ଆରମ୍ଭ କରିବା। ଠିକ ଅଛି। ହଁ, ତ ଏଇ ଦର୍ପଣର ପ୍ରତିବିମ୍ବ କଥା ଆଲୋଚନା କରିବା ପୂର୍ବରୁ ଦେଖିବା ୟାର କ'ଣ ବ୍ୟବହାର ଆମର ଦୈନନ୍ଦିନ ଜୀବନରେ ହେଉଛି। ତ ଆମେ ମ୍ୟାଡ଼ାମ୍ ପିଲାଙ୍କୁ କହିଥିଲେ ଯୋଉ ସୂର୍ଯ୍ୟ କିରଣରେ ପେପର ଜଳିବା କଥା, ସୂର୍ଯ୍ୟ କିରଣ ଆସି ପଡ଼ୁଛି ମିରରରେ। ତ ପିଲାମାନେ, ଯେତେବେଳେ ସୂର୍ଯ୍ୟ କିରଣ ଆସୁଛି, ତୁମେ ଦେଖିଥିବ, ମୋର ମନେ ଅଛି, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଆମ ସ୍କୁଲରେ ଏଇଟାକୁ ପ୍ରାକ୍ଟିକାଲ କରିକି ଆମକୁ ଦେଖେଇଥିଲେ। ତ ତୁମମାନଙ୍କୁ ମଧ୍ୟ ଦେଖେଇଥାନ୍ତେ ଯଦି ତୁମର ସ୍କୁଲଟା ଚାଲିଥାନ୍ତା। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମେ ଚାହିଁଲେ ସେଇଟାକୁ ରିଅଲାଇଜ୍ କରିପାରିବ। ତ ତୁମେ କ'ଣ ନିଜେ ମଧ୍ୟ ଘରେ କରିପାରିବ। କରିପାରିବ। ତ କ'ଣ ପିଲାମାନେ ନା ଯୋଉ ସୂର୍ଯ୍ୟଙ୍କ କିରଣ ଆସୁଛି, ତା ଆଗରେ ତମେ ଯଦି ଗୋଟେ ଦର୍ପଣ, ଅବତଳ ଦର୍ପଣକୁ ଦେଖାଅ, ଦେଖେଇଦବା। ଦେଖେଇଦେଲେ କ'ଣ ହବ ନା ତା ପାଖରେ ଗୋଟେ କାଗଜକୁ ଏମିତି ରଖ, ଯେମିତିକି ସେଇ ଯୋଉ ଦର୍ପଣର ଆଲୋକ ଦେଇକି ସେ କ'ଣ ଆସିବ, ସେ କାଗଜ ଉପରେ ଆସିକି ପଡ଼ିବ। ପଡ଼ିବ। ତାର ଗୋଟେ ପ୍ରତିବିମ୍ବ ଆସି କାଗଜ କାଗଜ ଉପରେ ଉପରେ ପଡ଼ିବ। ପଡ଼ିବ। ତ ସେଇ ପ୍ରତିବିମ୍ବ କାହାର ନା ଯେହେତୁ ଆମେ ସୂର୍ଯ୍ୟଙ୍କର ଆଲୋକକୁ ନଉଛୁ, ସେ କାଗଜରେ ଯୋଉ ପ୍ରତିବିମ୍ବ ଦେଖାଯିବ ସେ କାହାର ହେଇଥିବ? ସୂର୍ଯ୍ୟଙ୍କର। ସୂର୍ଯ୍ୟଙ୍କର ହିଁ ହେଇଥିବ। କିନ୍ତୁ ପିଲାମାନେ, ତୁମେ ଲକ୍ଷ୍ୟ କରିବ, ଯେତେବେଳେ ସେ ଯୋଉ ପ୍ରତିବିମ୍ବଟି ଦେଖାଯାଏ, ଅତି କ୍ଷୁଦ୍ର ପ୍ରତିବିମ୍ବଟିଏ ଦେଖାଯାଏ, ମାନେ ଛୋଟ ଏକ ବିନ୍ଦୁ ସମାନ। ଦେଖାଯାଏ। କିନ୍ତୁ କ'ଣ ହୁଏ ନା କିଛି ସମୟ ତୁମେ ମିରରକୁ ସେମିତି ରଖିଲା ପରେ ସେଇ ଯୋଉ ବିନ୍ଦୁ ଜାଗାରେ ଦେଖିବା, କ'ଣ ହବ ନା କିଛି ସମୟ ପରେ ସେ ଜଳିବାକୁ ଆରମ୍ଭ କରିବ। ଜଳିବାକୁ ଆରମ୍ଭ କରେ। କ'ଣ ହବ ନା ଧୀରେ ଧୀରେ ସେ କାଗଜଟା ପୁରା ଜଳିଯିବ। ଏମିତି କାହିଁକି ହେଲା? କାହିଁକି ନା ସୂର୍ଯ୍ୟଙ୍କର ଯୋଉ ଉତ୍ତପ୍ତ କିରଣ ଆସୁଛି, ସେ ଗୋଟିଏ ଜାଗାରେ ଫୋକସ୍ କରିକି ରହିଲା। ତ ବହୁତ ସମୟ ରହିବା ଦ୍ୱାରା କ'ଣ ହେଲା ନା ସେ ଜାଗା ବହୁତ ଉତ୍ତପ୍ତ ହେଇଗଲା, ଯଦ୍ୱାରା କି ସେ ଜଳିବାକୁ ଜଳିବାକୁ ଆରମ୍ଭ ଆରମ୍ଭ କଲା। ତ ସେ ଯୋଉ ଗୋଟିଏ ଜାଗାରେ ଆସିକି ରହୁଛି, ସେଟା କେମିତି ହେଉଛି ନା ଏଇ ପ୍ରତିବିମ୍ବ ସୃଷ୍ଟିର ନିୟମ ଗୁଡ଼ିକୁ ନେଇକି ଆମେ ଜାଣିପାରିବା। ତାହେଲେ ଏବେ ଚାଲ ଦେଖିବା କେମିତିକା ପ୍ରତିବିମ୍ବ ସୃଷ୍ଟି ହେଉଛି। ଠିକ ଅଛି, ଚାଲନ୍ତୁ। ତ ଆରମ୍ଭ କରିବା ମ୍ୟାଡ଼ାମ୍, ଅବତଳ ଦର୍ପଣର ରଶ୍ମି ଚିତ୍ର। ତ ଯେମିତିକି ଆମେ କ'ଣ କହିଥିଲେ ନା ପିଲାଙ୍କୁ କହିଥିଲେ, ଏମିତି ଗୋଟେ ଥିବ, ତାର ଅବତଳ ଦର୍ପଣ ମାନେ କ'ଣ? ଭିତର ପାର୍ଶ୍ୱଟା ଭିତର ପଟ, ବକ୍ର ହେଇଥିବ, ହଁ, ବକ୍ର ହେଇକି। ଯୋଉଠିକି ରିଫ୍ଲେକ୍ସନ, ପ୍ରତିଫଳନ ଯାହା ସବୁ ହବା କଥା କ'ଣ ସେଇଠି ସବୁ ହବ। ଭିତର ପଟେ ଆଉ ହବ। ବାହାରଟା କ'ଣ ନା ହାର୍ଡ ହାର୍ଡ ସରଫେସ୍। surface। ବୁଝିହେଲା? ହଁ। ତାହେଲେ କ'ଣ ହେଲା ନା ସୂର୍ଯ୍ୟଙ୍କଠୁ ଆଲୋକ ଆସିକି ପଡ଼ିଲା ଆମର ଦର୍ପଣ ଉପରେ। ଉପରେ। ଦେଖନ୍ତୁ, ଏଇଟା କ'ଣ? ସୂର୍ଯ୍ୟ ଆମର ବହୁତ ଦୂରରେ ଅଛନ୍ତି ଆମଠାରୁ। ତ ଅନନ୍ତ ଦୂରରେ ସୂର୍ଯ୍ୟ ରହିଲେ, ବହୁତ ଦୂରରେ ତାଙ୍କଠୁ ଅଛନ୍ତି। ଆସିକି କିରଣ ପଡ଼ିଲା ଏଇଠି ଏଇ ପଏଣ୍ଟରେ। ତ mirror କ'ଣ ଉପରେ ହେଲା ନା ସେ ପଡ଼ିଲା। ପ୍ରତିଫଳିତ ହେଲା। କେମିତି ପ୍ରତିଫଳିତ ହବ ନା ଯଦି ଆମେ ଏଇ ଦର୍ପଣ ପ୍ରତି ଏଇଠି ଗୋଟେ ଲମ୍ବଟି ଅଙ୍କନ କରିବା, ପ୍ରତିଫଳନର ନିୟମ ଆମକୁ କ'ଣ କହିଥିଲା ନା ଯେତିକି କୋଣ କରିକି ସିଏ ଆପତିତ ହବ, ସେତିକି ସେତିକି କୋଣରେ କୋଣ ସିଏ ଦେଇକି ସେ ପ୍ରତିଫଳିତ ପ୍ରତିଫଳନ ହବ। ହବ। ତାହେଲେ ମନେକର ଯଦି ସେ I କୋଣରେ ଆସି ଆପତିତ ହେଲା, ମାନେ ଇନସିଡେଣ୍ଟ ଆଙ୍ଗେଲ ମନେକର I I। ହେଲା, ତାହେଲେ ତାର ପ୍ରତିଫଳନ କୋଣ ବା ରିଫ୍ଲେକ୍ଟେଡ ଆଙ୍ଗେଲ କେତେ ହବ? R ହବ। R ହବ। ତାହେଲେ କ'ଣ ହେଲା ନା ରଶ୍ମିଟି ପ୍ରତିଫଳିତ ହେଇଗଲା। ସେମିତି କେତେ ଗୁଡ଼ିଏ ରଶ୍ମିକୁ ଆମେ ଦେଖିଲେ, ପଡ଼ିକି କ'ଣ ହେଲା? ସେ ତାଙ୍କର ପ୍ରତିଫଳିତ ପ୍ରତିଫଳିତ ହେଇଗଲା। ହଉଛନ୍ତି, ହଁ। ତ ଏଇ ଯୋଉ ପ୍ରତିଫଳିତ ରଶ୍ମି ଗୁଡ଼ିକ, ଏଇ ଯୋଉ ରଶ୍ମି ଗୁଡ଼ିକ ପ୍ରତିଫଳିତ ହେଉଛନ୍ତି, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଦେଖନ୍ତୁ, ସେ ଗୋଟିଏ ସବୁ। ଗୋଟିଏ ବିନ୍ଦୁରେ ଯାଇକି ମିଳିତ ମିଳିତ ହଉଛନ୍ତି। ହୋଇଛନ୍ତି। ସେ ଗୋଟିଏ ବିନ୍ଦୁରେ ଯାଇ ମିଳିତ ହୋଇଛନ୍ତି ମାନେ ପରସ୍ପରକୁ ସେ ସେଇ ବିନ୍ଦୁରେ ଛେଦ କରିଛନ୍ତି। କରୁଛନ୍ତି। ତାହେଲେ ଏଇ ଯୋଉ ବିନ୍ଦୁରେ ସେ ପରସ୍ପରକୁ ଛେଦ କଲେ, ତାକୁ ଆମେ କଣ କହିଲେ? ଫୋକସ୍ ବୋଲି Focus ବୋଲି କହିଲେ। କହିଲେ। ବୁଝିହେଲା? ତାମାନେ କଣ ନା ସୂର୍ଯ୍ୟଙ୍କଠୁ ଯୋଉ ରଶ୍ମି ଗୁଡ଼ିକ ଆସିକି ଆପତିତ ହେଲା ସେଇ ମିରର ଉପରେ, ସେଇଠୁ ଯୋଉ ରଶ୍ମି ଗୁଡ଼ିକ ପ୍ରତିଫଳିତ ହେଲା, ସେମାନେ ଗୋଟିଏ ବିନ୍ଦୁରେ ଯାଇକି ମିଳିତ ହୁଅନ୍ତି। ହେଲେ ଆଉ ପରସ୍ପରକୁ ସେଇ ବିନ୍ଦୁରେ ଛେଦ ଛେଦ କଲେ, କଲେ। ଯାହାକୁ ଆମେ କଣ ନାଁ ଦେଲେ? Focus ବୋଲି ନାଁ Focus ଦେଲେ। ବୋଲି ନାଁ ଦେଲେ। ତ ସେଇଆ ସଂଜ୍ଞା କହିଲା, ଦେଖନ୍ତୁ ନା, ଯେଉଁ ବିନ୍ଦୁରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ମିଳିତ ହୋଇଛନ୍ତି ଓ ପରସ୍ପରକୁ କଣ କରୁଛନ୍ତି? ଛେଦ କରୁଛନ୍ତି, ତାକୁ ଆମେ କଣ କହିଲେ? ଫୋକସ୍ ବୋଲି କହିଲେ। କହିଲେ। ପିଲାଙ୍କୁ ଯୋଉ ପୂର୍ବରୁ ଆମେ ଚିତ୍ର ଦେଖେଇଥିଲେ, ସେଥିରେ ଆମେ ଖାଲି କହିଦେଇଥିଲେ, ଦେଖନ୍ତୁ ପିଲାମାନେ, ଏଇଟା ହଉଛି ଫୋକସ୍ ତୁମର, ଏଇଟା ପ୍ରିନ୍ସିପାଲ Principal Axis. Axis। ତାଙ୍କୁ ସେତିକି ବେଳେ କଣ କହିଥିଲେ? ଆଗକୁ ଆମେ ଆଲୋଚନା କରିକି ତମକୁ ବୁଝେଇଦେବୁ ସେଇ ଫୋକସ୍ କଣ, ପ୍ରମୁଖ ଅକ୍ଷ କଣ, କଣ। ସେ ସବୁ ଆମେ କହିଥିଲେ। ହଁ। ତ ପୂର୍ବ କ୍ଲାସରେ ଆମେ ପ୍ରମୁଖ ଅକ୍ଷ ବିଷୟରେ ପିଲାଙ୍କୁ କହିଦେଇଥିଲେ। ଆଜି ଆମେ କଣ କହିଲେ? ଫୋକସ୍ କାହାକୁ Focus କହିବା କାହାକୁ କୁହାଯାଏ କହିଲେ। ଦେଖିଲେ। ବୁଝିହେଲା ପିଲାମାନେ? ତାହେଲେ ଫୋକସ୍ କାହାକୁ କହିବା ନା ଅବତଳ ଦର୍ପଣରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ଯେଉଁ ବିନ୍ଦୁରେ ଆସି ମିଳିତ ଛେଦ ହୋଇଛନ୍ତି ଆଉ ପରସ୍ପରକୁ ଛେଦ ଛେଦ କରୁଛନ୍ତି, ତାକୁ ହିଁ ଆମେ କଣ focus କହିଲେ? ବୋଲି କହିଲେ। ଫୋକସ୍ ବୋଲି କହିଲେ। କହିଲେ। ତାପରେ ଜାଣିବା ଫୋକସ୍ ଦୂରତା Focus କଣ। ଦୂରତା କଣ? ଫୋକସ୍ ଦୂରତା କଣ ନା ଏଇ ଯୋଉ ଫୋକସ୍ ଠାରୁ ଏଇ ପୋଲ ମଧ୍ୟରେ ଯେତିକି ଦୂରତା ରହିଲା, ତାକୁ ଆମେ କଣ କହିଲେ ନା ଫୋକସ୍ ଦୂରତା, ଦୂରତା ବୋଲି। ଯାହାକୁ ଆମେ ଇଂରାଜୀରେ କଣ କହିବା ନା ଫୋକାଲ ଲେନ୍ଥ ବୋଲି କହିବା। କହିବା। କଣ କହିବା? Focal length। ତାକୁ ଆମେ କଣ କରିବା ନା ଗୋଟେ ସ୍ମଲ୍ ଏଫ୍ ଦ୍ୱାରା ସୂଚେଇବା। ସୂଚେଇବା। ପିଲାମାନେ, ଟିକେ ମନେ ରଖ, ଫୋକସ୍ ପୋଲ ଟୁ ଫୋକସ୍ ମଧ୍ୟରେ ଯେତିକି ଯେତିକି ଦୂରତା ଦୂରତା ରହିବ, ତାକୁ ଆମେ ଫୋକସ୍ Focus ଦୂରତା ଦୂରତା ବୋଲି ବୋଲି କହିବା କହିବା। ବା ଫୋକାଲ ଲେନ୍ଥ ବୋଲି କହିବା। ହଁ, ତ ଟିକେ ପିଲାମାନେ ସିମ୍ବଲକୁ ଲକ୍ଷ୍ୟ କର। ଯେତେବେଳେ ଫୋକସ୍ ଥିବ, ତା ପାଇଁ ଆମେ କ୍ୟାପିଟାଲ ଏଫ୍ ଲେଖୁଥିବା। କଣ ଲେଖିବା? Capital F. ଖାଲି ଫୋକସ୍ ହେଲେ କ୍ୟାପିଟାଲ। Capital F. ଯେତେବେଳେ ଫୋକସ୍ ଦୂରତା କଥା ଦୂରତା କହିବା, ଥିବ। ସେଠି ଆମେ ସ୍ମଲ୍ ଏଫ୍ ଲେଖିବା। ବୁଝିହେଲା? ଯେତେବେଳେ ଫୋକସ୍ ଦୂରତା କହିବା, ସ୍ମଲ୍ ଏଫ୍ ଲେଖିବା। ପିଲାମାନେ, ତୁମର ମନେ ରହିଲା? ଯଦି ଖାଲି ଫୋକସ୍ ଆସିବ ତାହେଲେ କ୍ୟାପିଟାଲ ଏଫ୍, ଯଦି ଫୋକସ୍ ଦୂରତା ଆସୁଛି ତାହେଲେ ସ୍ମଲ୍ ଏଫ୍। ସ୍ମଲ୍ ଏଫ୍ ଦ୍ୱାରା ସୂଚେଇବା। ସୂଚେଇବା। ବୁଝିହେଲା? ହଁ। ତାହେଲେ ସେଇ କଥା ଦ୍ୱିତୀୟରେ କହିଛନ୍ତି। ଦେଖନ୍ତୁ, ଫୋକସ୍ ଠାରୁ ପୋଲ ପର୍ଯ୍ୟନ୍ତ ଦୂରତାକୁ ଆମେ କଣ କହିଲେ? ଫୋକସ୍ ଦୂରତା କହିଲେ। ତାକୁ ଇଂଲିଶରେ କଣ କହିଲେ? ଫୋକାଲ ଲେନ୍ଥ, ବୋଲି। ଯାହାକୁ ଆମେ ସ୍ମଲ୍ ଏଫ୍ ଦ୍ୱାରା ସୂଚେଇବା। ବୁଝିହେଲା? ତ ପିଲାମାନେ, ଏଇ ଯୋଉ ରଶ୍ମି ଚିତ୍ର ତମ ମନକୁ ଆସୁଥିବ, କଣ ମ୍ୟାଡାମ କହିଲେ ଏମିତି ଆପତିତ ହେଇକି ପ୍ରତିଫଳିତ ହେଇଗଲା, ମିଶିଗଲା। ଏଇ ବିଷୟରେ ଆମେ ଆଗକୁ ଆଉ ଟିକେ ଡିଟେଲ୍ସରେ ଆଲୋଚନା କରିବା। ବର୍ତ୍ତମାନ ପାଇଁକି ଏତିକି। ଏଇ ଚିତ୍ର କାହିଁକି ବୁଝେଇଲି ନା ଫୋକସ୍ କ'ଣ, ଫୋକସ୍ ଦୂରତା କ'ଣ, ଏତିକି ବୁଝିବା ପାଇଁକି ଆମେ ଏଇ ଚିତ୍ରଟିକୁ ଦେଖେଇଛନ୍ତି। ଠିକ ଅଛି? ଆଗକୁ ଯିବା। ଯିବା ଆଗକୁ। ଚାଲନ୍ତୁ। ତ କ'ଣ ହେଲା ନା ବର୍ତ୍ତମାନ ଆମେ ଅବତଳ ଦର୍ପଣ କଥା ଦେଖିଥିଲେ। ଅବତଳ ଦର୍ପଣ ଦେଖିଲେ। ଏବେ ଉତ୍ତଳ ଦର୍ପଣ କ୍ଷେତ୍ରରେ ଦେଖିବା ଫୋକସ୍ କାହାକୁ Focus କହିବା ଆଉ ଫୋକସ୍ focus ଦୂରତା ଦୂରତା କାହାକୁ କାହାକୁ କହିବା। ତ ଦେଖନ୍ତୁ ମ୍ୟାଡାମ, ତାହେଲେ ମୁଁ କ'ଣ କହିଥିଲି? ଅବତଳ ଦର୍ପଣ ମାନେ ଉପର ଆଡ଼କୁ ବକ୍ର ହେଇକି ଯୋଉଟା ଥିବ। ଉଠିକି ଥିବ। ଉଠିକି ଥିବ ଆଉ ତା ଭିତର ପଟଟା ତା ପାଇଁ କ'ଣ ହେଇଯିବ ନା Hard hard surface, surface ହେଇଯିବ। ଆପଣଙ୍କର ରିଫ୍ଲେକ୍ସନ ହଉ, ରିଫ୍ଲେକ୍ସନ ହଉ, ସେ କୋଉ ପଟେ ହବ? ଏଇ ବାହାର ବାହାର ପଟେ ପଟେ ହବ। ଆଲୋକ ରଶ୍ମି ଆପତିତ ହେଇକି ଆପତିତ ହେଇକି ପ୍ରତିଫଳନ ହବ। ପ୍ରତିଫଳନ ହବ। ବୁଝିହେଲା? ତାହେଲେ ଦେଖନ୍ତୁ, ଏମଏନ୍ ଆମର ଗୋଟେ ରହିଲା ଉତ୍ତଳ ଦର୍ପଣ। ହଁ, ଉତ୍ତଳ ଦର୍ପଣ ରହିଲା। ସେମିତି ସୂର୍ଯ୍ୟଙ୍କଠୁ ଆଲୋକ ଆସି ତାପରେ ପଡ଼ିଲା। ହଁ, ସୂର୍ଯ୍ୟଙ୍କଠୁ ଆଲୋକ ଆସି ପଡୁଛି। ପଡ଼ିଲା। ଆମେ କଣ କରୁଛୁ? ସୂର୍ଯ୍ୟଙ୍କଠୁ ଆଲୋକ ଆସିକି ଆପତିତ ହେଲା। ତ ଯଦି ଆମେ ସେ ମିରର ପ୍ରତି ସେଠି ଗୋଟେ ଲମ୍ବ ଅଙ୍କନ କରିବା, ପ୍ରତିଫଳନ ନିୟମ ଅନୁସାରେ କଣ ହବ ନା ଯେତିକି ଆଙ୍ଗେଲରେ ପଡ଼ିଥିବ, ପଡ଼ିଥିବ, ସେତିକି ସେତିକି ଆଙ୍ଗେଲରେ angle ରେ ସେ ସେ ପ୍ରତିଫଳନ ହେବ। ପ୍ରତିଫଳନ ହବ। ତାହେଲେ ଏଇଠି ଦେଖନ୍ତୁ, ଗୋଟେ ଲମ୍ବ ଅଙ୍କନ କରାଯାଇଛି। ତାହେଲେ ଏଇଠି କଣ ହେଲା ନା I I ଆସିକି ହେଇଗଲା। ଇନସିଡେଣ୍ଟ ହେଲା। ସେ ରିଫ୍ଲେକ୍ଟେଡ କେତେରେ ହବ ନା R। R କୋଣରେ ହବ। ତ ସବୁବେଳେ ଆମର କଣ ନା ଏଇ I କୋଣଟା କାହା R ସହିତ ସମାନ R ହବ। ସହିତ ସମାନ। କାହିଁକି ନା ପ୍ରତିଫଳନର ପ୍ରଥମ ପ୍ରଥମ ନିୟମ। ନିୟମ। କଣ ସେଇ ନିୟମଟି? ଆପତନ କୋଣ ଆଉ ପ୍ରତିଫଳନ କୋଣ ଉଭୟ ସମାନ। ସମାନ। ବୁଝିହେଲା? ତାହେଲେ ଠିକ ଅଛି। ତ ଦେଖନ୍ତୁ, ଏଠି ମଧ୍ୟ ରଶ୍ମି ପଡ଼ିକି ସେ କଣ ହେଲା ନା ପ୍ରତିଫଳିତ ପ୍ରତିଫଳନ ହେଲା। ହେଲେ। ତ ଏଇ ଯୋଉ ଏଠି ଯୋଉ ରଶ୍ମି ଗୁଡ଼ିକ ସବୁ ପ୍ରତିଫଳିତ ହେଲେ, ଏ ରଶ୍ମି ଇଆଡ଼େ ପ୍ରତିଫଳିତ ହେଇଛି, ସେ ରଶ୍ମି ସିଆଡ଼େ ସିଆଡ଼େ ପ୍ରତିଫଳିତ ପ୍ରତିଫଳିତ ହେଇଛି। ହେଇଛି। ତ ମତେ ଗୋଟେ କଥା କୁହନ୍ତୁ ମ୍ୟାଡାମ, ପୂର୍ବ ଚିତ୍ରରେ ଆମେ କଣ ଦେଖିଥିଲେ? ସବୁ ଯାକ ପ୍ରତିଫଳିତ ରଶ୍ମି ଗୁଡ଼ିକ ଗୋଟିଏ ଜାଗାରେ ଜାଗାରେ ମିଶୁଛନ୍ତି। ମିଶୁଛନ୍ତି। କିନ୍ତୁ ଏଠି ମିଶୁଛନ୍ତି କି? ନା, ଏଠି ମିଶୁନାହାନ୍ତି। ମିଶୁନାହାନ୍ତି। ନା। ତାହେଲେ ଚାଲନ୍ତୁ ଆମେ ତାଙ୍କୁ ମିଶେଇବା। କେମିତି ମିଶେଇବା? ଯୋଉ ରଶ୍ମି ନ ମିଶିବ, ଆମେ କଣ କହିଛନ୍ତି ତାକୁ? ଜବରଦସ୍ତି ମିଶେଇବା। ମିଶେଇବା। କେମିତି ନା ଦେଖନ୍ତୁ, ଏଇ ଯୋଉ ରଶ୍ମିଟା ପ୍ରତିଫଳିତ ହଉଛି, ତାକୁ ସେଇ ଦିଗରେ ପଛକୁ ବଢେଇବା, ସେଇ ଦିଗରେ ପଛକୁ ବଢେଇବା, ବଢେଇବା। ସେଇ ଦିଗରେ ପଛକୁ ବଢେଇବା, ସେଇ ଦିଗରେ ପଛକୁ ବଢେଇବା। ତଦ୍ୱାରା କଣ ହେଲା ନା ସିଏ ବି ଆସି ଗୋଟେ ପଏଣ୍ଟରେ ମିଶିଲେ। ପଛକୁ ବଢେଇବା ଦ୍ୱାରା ସେମାନେ ନିଶ୍ଚିନ୍ତ ଗୋଟେ ବିନ୍ଦୁରେ ଆସି ମିଳିତ ହେବେ। ମିଳିତ ହେଲେ। ଏକ୍ଜାକ୍ଟଲି ନ ମିଶନ୍ତୁ, ତାଙ୍କୁ ଯେତେବେଳେ ଆମେ ଏକ୍ସଟେଣ୍ଡ କଲେ ପଛ ଦିଗରେ, ତାହେଲେ ସେ ମିଶିଲେ କି ନାହିଁ? ମିଶିବେ, ହଁ। ମିଶିଲେ। ଆମେ କଣ ଜାଣିଛୁ ନା ରଶ୍ମି ଗୁଡ଼ିକ ଗୋଟେ ଜାଗାରେ ଯୋଉ ଜାଗାରେ ଯାଇ ମିଶୁଛନ୍ତି, ସେଇଟା ଆମର କଣ? Focus ବୋଲି Focus। କହିଲେ। କିନ୍ତୁ କଣ ନା ଏଇଠି ସଂଜ୍ଞାରେ ଟିକେ ମୋଡ଼ ଆସିବ। କଣ ନା ସେଠି ଆମେ କଣ କହୁଥିଲେ? ଯୋଉ ବିନ୍ଦୁରେ ମିଳିତ ମିଳିତ ହଉଛନ୍ତି। ହଉଥିଲେ। କିନ୍ତୁ ଏଠି ତ ମିଳିତ ହଉନାହାନ୍ତି। ହଉନାହାନ୍ତି। ଆମେ ଜବରଦସ୍ତ ତାଙ୍କୁ ମିଳନ ମିଶଉଛେ। କରାଉଛନ୍ତି। ତାହେଲେ। ତାହେଲେ ସେଠି କ'ଣ ହେବ ସଂଜ୍ଞା ଦେଖନ୍ତୁ। ଯେଉଁ ବିନ୍ଦୁରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ବାହାରିଲା ପରିକା ଲାଗୁଛନ୍ତି। ତାମାନେ ଦେଖନ୍ତୁ ମ୍ୟାଡ଼ାମ୍, ଏଇଠି ଆମର ଫୋକସ୍ ଥିଲା, ରଶ୍ମି ଗୁଡ଼ିକ ଏମିତି ଯାଉଛନ୍ତି। ତାମାନେ କ'ଣ ଯଦି ଆମେ ଏଇଠୁ ଦେଖିବା ବାହାରିଲା ପରିକା ଲାଗୁଛି। ପରିକା ଲାଗୁଛନ୍ତି। ଦେଖି ଜାଣିପାରୁଛ ପିଲାମାନେ? ଦେଖ, ପ୍ରତିଫଳିତ ରଶ୍ମି ତମର ଏଇ ଦିଗରେ ଯାଉଛି। ତାମାନେ ତାକୁ ଆମେ ବଢଉଛେ, ମାନେ କ'ଣ ଲାଗିଲା ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କଲେ ଯେମିତି ଏଉଠୁ ସେ ବାହାରୁଛନ୍ତି। ବାହାରୁଛନ୍ତି। ବାହାରିଲା ପରିକା ଲାଗୁଛି। ସେଠି କ'ଣ ହଉଥିଲା ନା ରଶ୍ମିଟା ଏମିତି ଆସୁଥିଲା, ଏମିତି ଆସୁଥିଲା। ତାମାନେ କ'ଣ ବିନ୍ଦୁ ଆଡ଼କୁ ଆସୁଥିଲା। ଆଡ଼କୁ ଆସୁଥିଲା। ଏଠୁ କ'ଣ ହଉଛି ନା ବିନ୍ଦୁରୁ ବାହାରିଲା ପରିକା ଲାଗୁଛି। ଏଇଠି ବିନ୍ଦୁ ହେଲା ଫୋକସ୍, ଏଠୁ ବାହାରିଲା ପରିକା ଲାଗୁଛି। ଲାଗୁଛି। ତାହେଲେ ତାକୁ ହିଁ ଆମେ କ'ଣ କହିଲେ? ଫୋକସ୍ ବୋଲି ବୋଲି କହିଲେ। କହିଲେ, ଯାହାକୁ ଆମେ କ'ଣ କରିବା ନା ବଡ଼ Capital F F ଦ୍ୱାରା ସୂଚନା ସୂଚେଇବା। କରିବା। ଦେଖ ତ, ଏଠି ବଡ଼ ଏଫ୍ ଦ୍ୱାରା ସୂଚିତ କରାଯାଇଛି। ବୁଝିହେଲା? ହଁ। ତାହେଲେ ଅବତଳ ଦର୍ପଣରେ ଫୋକସ୍ କ'ଣ ନା ଯୋଉଠି ପ୍ରତିଫଳିତ ରଶ୍ମି ଗୁଡ଼ିକ ମିଶୁଛନ୍ତି। ମିଶୁଛନ୍ତି। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ନା ରଶ୍ମି ଗୁଡ଼ିକ ମିଶୁନାହାନ୍ତି, ସେ ଗୋଟେ ବିନ୍ଦୁରୁ ବାହାରିଲା ପରିକା ଲାଗୁଛନ୍ତି। ଲାଗୁଛନ୍ତି। ସେଇ ବିନ୍ଦୁଟା ଆମର କିଏ? Focus ବୋଲି କହିଲେ। ତାହେଲେ ବର୍ତ୍ତମାନ ଆମେ ଯେମିତି ପୂର୍ବରୁ କହିଥିଲେ, ପୋଲ ଠାରୁ ଫୋକସର ଦୂରତାକୁ ଆମେ କ'ଣ କୁହନ୍ତି? ଫୋକସ୍ ଦୂରତା କହିବା। ଫୋକସ୍ ଦୂରତା। ଇଂରେଜୀରେ ଆମେ କ'ଣ କହିବା? ଫୋକାଲ Focal length. Length। ତ ଏଠି ଦେଖନ୍ତୁ, ସେୟା ଲେଖା ଅଛି, ଫୋକସ୍ ଠାରୁ ପୋଲ ପର୍ଯ୍ୟନ୍ତ ଦୂରତାକୁ ଆମେ କ'ଣ କହିଲେ? ଫୋକସ୍ ଦୂରତା ବୋଲି କହିଲେ। କହିଲେ। ଯାହାକୁ ଆମେ ସ୍ମଲ୍ ଏଫ୍ ଦ୍ୱାରା ସୂଚେଇବା। ସୂଚନା କଲେ। ବୁଝିହେଲା ଦିଟା ଜିନିଷ? ହଁ। ତାହେଲେ ବେସିକାଲି ଆମେ ବର୍ତ୍ତମାନ କ'ଣ ପଢିଲେ ନା ଫୋକସ୍ କ'ଣ, ଫୋକସ୍ Focus ଦୂରତା ଦୂରତା କ'ଣ? କ'ଣ। ଅବତଳ ଦର୍ପଣରେ ଫୋକସ୍ କ'ଣ ନା ଯୋଉଠି ଯୋଉଠି ରଶ୍ମି ଆସି ଗୁଡ଼ିକ ସେମାନେ ମିଶୁଛନ୍ତି। ମିଶୁଛନ୍ତି। ଉତ୍ତଳ ଦର୍ପଣରେ ଫୋକସ୍ କିଏ? ମିଶିଲା ପରିକା ଲାଗୁଛନ୍ତି ବା ବାହାରିଲା ପରିକା ବାହାରିଲା ପରିକା ଲାଗୁଛନ୍ତି। ବୁଝିହେଲା? ତାହେଲେ ଫୋକସ୍ ଦୂରତା କ'ଣ ହେଲା ଉଭୟ କ୍ଷେତ୍ରରେ? ପୋଲ ଠାରୁ ଫୋକସ୍ ମଧ୍ୟ ଯୋଉ ଦୂରତା, ଦୂରତାକୁ ତାକୁ ଫୋକସ୍ ଦୂରତା କହିଲେ। ବୁଝିହେଲା? ହଁ, madam, ଆଗକୁ ବୁଝିଲି। ଯିବା। ଚାଲନ୍ତୁ। ଠିକ ଅଛି। ତ ଏବେ ଆମେ ପଢିବା ଯୋଉ ବକ୍ରତା ବ୍ୟାସାର୍ଦ୍ଧ, ଫୋକସ୍ ଦୂରତା ଏଫ୍ ମଧ୍ୟରେ ସମ୍ପର୍କ କ'ଣ? ସମ୍ପର୍କ। ତ ଠିକ ଅଛି, ଯେକୌଣସି ଗୋଟେ ମିରର ଆମେ ନେଇଯିବା। ମନେକର ମୁଁ ନେଲି ଆମର ଅବତଳ ଦର୍ପଣ ନେଲି। ବୁଝିହେଲା? ହଁ। ଠିକ ଅଛି, ଅବତଳ ଦର୍ପଣ। ଅବତଳ ଦର୍ପଣ ବାହାର ପଟା ହେଲା ହାର୍ଡ ସରଫେସ୍, ତାର ଭିତର ପଟେ ଭିତର ପଟ ଯୋଉ ରିଫ୍ଲେକ୍ଟେଡ ସରଫେସ୍। ଏଇ ବିନ୍ଦୁଟା ଆମର କ'ଣ ଆମେ କହିଛନ୍ତି? ପୋଲ। Pole। ଏଇଟା ହଉଛି ଆମର ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ପ୍ରମୁଖ ଅକ୍ଷ। ଅକ୍ଷ। ଏଇଟା ହଉଛି ଆମର କ'ଣ ନା focus F. Focus F, capital F, ହଁ। ଆଉ ଏଇ ଦୂରତାଟା କେତେ ନା ସ୍ମଲ୍ ଏଫ୍, ଯୋଉଟାକି ଆମେ କ'ଣ କହିଛନ୍ତି? ଫୋକାଲ ଲେନ୍ଥ Focal ବୋଲି length। କହିଛନ୍ତି। ଆଉ କ'ଣ ନା ଏଇଟା ଆମର କହିଥିଲେ ସେଣ୍ଟର ଅଫ କର୍ଭେଚର ସି। ଆଉ ଏଇ ଯୋଉଟା ବକ୍ରତା କେନ୍ଦ୍ର। ଏଇ ପୋଲ ଠାରୁ ସେଣ୍ଟର ଅଫ କର୍ଭେଚର ଆମେ ଡିଷ୍ଟାନ୍ସକୁ କ'ଣ କହିଥିଲେ ନା ବକ୍ରତା ବ୍ୟାସାର୍ଦ୍ଧ ବା ରେଡିୟସ୍ ଅଫ Radius ବୋଲି curvature ବୋଲି କହିଥିଲେ। ବର୍ତ୍ତମାନ ଆମକୁ କ'ଣ କହିଲା ନା ଏଇ ଯୋଉ ରେଡିୟସ୍ ଅଫ କର୍ଭେଚର ଆଉ ଏ ଫୋକାଲ ଲେନ୍ଥ ଭିତରେ କି ସମ୍ପର୍କ ଅଛି? ରେଡିୟସ୍ ଅଫ କର୍ଭେଚର ଆଉ ଫୋକାଲ ଲେନ୍ଥ ଭିତରେ କି କି ସମ୍ପର୍କ ଅଛି? ଚାଲ ଠିକ ଦେଖିବା ଅଛି। ପିଲାମାନେ, କି ସମ୍ପର୍କ ଅଛି। ଚାଲନ୍ତୁ। ତ ଦେଖ, କ'ଣ କହିଲା ନା ଏକ କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ବର୍ତ୍ତୁଳାକାର ଦର୍ପଣରେ ବକ୍ରତା ବ୍ୟାସାର୍ଦ୍ଧ ଏହାର ଫୋକସ୍ ଦୂରତାର ଦୁଇ ଗୁଣ, ଯୋଉଟା ହେଉଛି R is equal to 2F। ତାମାନେ କ'ଣ, ଏଇ ଯୋଉ ରେଡିୟସ୍ ଅଫ କର୍ଭେଚରଟା ଫୋକାଲ ଲେନ୍ଥର ଦୁଇ ଗୁଣ। ବୁଝିହେଲା? ତ କ'ଣ ହେଲା ନା ବର୍ତ୍ତମାନ ତୁମେ ପିଲାମାନେ ଏତିକି ଜାଣିଥାଅ କି ଏତିକି ଦୁଇ ଗୁଣ ବୋଲି। ତୁମେ ଯେତେବେଳେ ପୁଣି ଦ୍ୱାଦଶ ଶ୍ରେଣୀରେ ଏଇ ଆଲୋକ ଚାପ୍ଟର ପଢ଼ିବ, ସେଠି ତୁମକୁ ଡିରାଇଭ୍ କରିକି ତୁମେ ଦେଖିବ R is equal to 2F ହେବ। ବର୍ତ୍ତମାନ କେବଳ ତୁମେ ମନେ ରଖ କ'ଣ ନା ରେଡିୟସ୍ ଅଫ କର୍ଭେଚରଟା ଫୋକାଲ ଲେନ୍ଥର ଦୁଇ ଗୁଣ। ବୁଝିହେଲା? ଠିକ ଅଛି। ତାହେଲେ ମତେ ଦେଖ, ଗୋଟେ କଥା କୁହନ୍ତୁ, ଏଇ ବିନ୍ଦୁଟା ଏଇଠି ଅଛି। ଆମେ କହିଲେ ଏଉଠୁ ଏତିକ ଡିଷ୍ଟାନ୍ସଟା ଏତିକି ଡିଷ୍ଟାନ୍ସର ଦୁଇ ଗୁଣ। ତାମାନେ କ'ଣ ନା ଏଇଠି ଯେତିକି ଡିଷ୍ଟାନ୍ସ, ଇଏ ମଧ୍ୟ ସେତିକି ଡିଷ୍ଟାନ୍ସ। ତାହେଲେ ଆମେ ବର୍ତ୍ତମାନ କହିପାରିବା ଏଇ ଫୋକସଟା ଆମର ସେଣ୍ଟର ଅଫ କର୍ଭେଚର ଆଉ ପୋଲ ମଧ୍ୟରେ ଅଛି ବୋଲି କହିପାରିବା। କାରଣ କ'ଣ ନା ଏଇ ଯୋଉ ଏଫ୍ ଠାରୁ ଏଇ ସି ଟା ଯେତିକି ଦୂରରେ ଅଛି, ଏଇ ଏଫ୍ ଠାରୁ ବି ଟା Pole ଦୂରତା ମଧ୍ୟ ମଧ୍ୟ ସେତିକି ସେତିକି ଦୂରରେ ଅଛି। ଅଛି। ତାମାନେ ଆମେ କହିପାରିବା ଏଫ୍ ଟା ଏଇ ଦି ଜଣଙ୍କ ମଝିରେ ଅଛି। ହଁ, ସେଣ୍ଟର ଅଫ କର୍ଭେଚର ଆଉ ପୋଲ ମଧ୍ୟରେ ଅଛି। ଅଛି। ସେଇ କଥା କୁହାରେ ଦେଖନ୍ତୁ, ତେବେ ମୁଖ୍ୟ ଫୋକସ୍ ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରର ଠିକ ମଝିରେ ରହିଥାଏ। ବୁଝିହେଲା ପିଲାମାନେ? ହଁ। ତାହେଲେ ଏଠି ଗୋଟେ ଜିନିଷ କ'ଣ ମନେ ରଖିବାକୁ ହେଲା ନା ଆମର ବକ୍ରତା ବ୍ୟାସାର୍ଦ୍ଧ ବା ରେଡିୟସ୍ ଅଫ କର୍ଭେଚର କ'ଣ ହେଲା? ଫୋକସ୍ ଦୂରତାର ଦୁଇ ଦୁଇ ଗୁଣ। ବୁଝିହେଲା? ତାହେଲେ ଆମେ ସେଇଥିରୁ କ'ଣ କହିପାରିଲେ ନା ଫୋକସ୍ଟା ଆମର ସେଣ୍ଟର ଅଫ କର୍ଭେଚର ଆଉ ପୋଲର ମଝିରେ ମଝିରେ ଅଛି ରହିଛି। ବୋଲି। ବୁଝିହେଲା? ହଁ। ଆଗକୁ ଯିବା। ହଁ। ଠିକ ଅଛି। ତ ବର୍ତ୍ତମାନ କ'ଣ ହେଲା ନା ରଶ୍ମି ଚିତ୍ର ଅଙ୍କନର ନିୟମାବଳୀ। ତ ପିଲାମାନେ, ଆମେ ଯେମିତି ସମତଳ ଦର୍ପଣ କଥା କହୁଥିଲେ, ସେଥିରେ ଦେଖିଥିଲେ ସେଠି ଯୋଉ ପ୍ରତିବିମ୍ବ ସୃଷ୍ଟି ହେଉଛି, ସଳଖ ଆଉ ଆଭାସୀ ପ୍ରତିବିମ୍ବ କି ପ୍ରକାର ସୃଷ୍ଟି ହୁଏ। ପ୍ରତିବିମ୍ବ ସୃଷ୍ଟି ହେଉଛି, ତାର ପ୍ରକୃତିର ଗୁଣ ବିଷୟରେ ପଢିଥିଲେ। ଆମେ ଯେତେବେଳେ ଏଠି ନୂଆ କଥାଟିଏ କହିଲେ ବର୍ତ୍ତୁଳାକାର ଦର୍ପଣ, ସିଏ ବି ପୁଣି ଦୁଇ ପ୍ରକାର, ଗୋଟିଏ ହେଉଛି ଉତ୍ତଳ, ଗୋଟିଏ ହେଉଛି ଅବତଳ। ଅବତଳ। ତାହେଲେ ତୁମ ମନରେ ପ୍ରଶ୍ନ ଆସୁଥିବ, ସେଠି ବି ଯଦି ଦିଟା ଦର୍ପଣ ଅଛି, ତା ଦେହରେ ମଧ୍ୟ ପ୍ରତିବିମ୍ବ ସୃଷ୍ଟି ହେଉଥିବ। ନିଶ୍ଚିତ ପ୍ରତିବିମ୍ବ ନିଶ୍ଚୟ ସୃଷ୍ଟି ଆସିବ। ହେଉଥିବ। ତ। ସେଇ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ସେଠି କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଉଛି, ତାକୁ ହିଁ ଆମେ ପଢ଼ିବା। ଆଉ ତାକୁ ହିଁ ପଢ଼ିବା ପୂର୍ବରୁ ଆମକୁ କିଛି ନିୟମ ବିଷୟରେ ଜାଣିବାକୁ ପଡ଼ିବ। କାରଣ ଆମେ କ'ଣ ରଶ୍ମି ଚିତ୍ର ଅଙ୍କନ କରିକି ପ୍ରତିବିମ୍ବ ସୃଷ୍ଟି କରୁଛନ୍ତି। ସେ ଯେଉଁ ରଶ୍ମି ଚିତ୍ର ଆମେ ଅଙ୍କନ କରିବା, ତା ପାଇଁ କିଛି ନିୟମାବଳୀ ଆମର ବିଜ୍ଞାନରେ ରହିଛି। ତ ପ୍ରଥମେ ଚାଲ ସେଇ ନିୟମାବଳୀ ଗୁଡ଼ିକୁ ଆମେ ଆଲୋଚନା କରିବା। ସେଇ ନିୟମାବଳୀକୁ ବ୍ୟବହାର କରିକି ଆମେ ରଶ୍ମି ଚିତ୍ର ଅଙ୍କନ ଅଙ୍କନ କରିବା। କରିବା ପ୍ରତିବିମ୍ବ ଗଠନ କରିବା। ପାଇଁ। ଠିକ ଅଛି, ଆରମ୍ଭ କରିବା। ତ ଦେଖନ୍ତୁ ମ୍ୟାଡ଼ାମ, କ'ଣ କହିଲା ନା, ପ୍ରଥମ ନିୟମ କହିଲା କ'ଣ ନା, ମୁଖ୍ୟ ଅକ୍ଷ ସହିତ, ମୁଖ୍ୟ ଅକ୍ଷ ମାନେ କ'ଣ? ଆମ principal principal axis, ହଁ। ହେଲା, ମୁଖ୍ୟ ଅକ୍ଷ ସହିତ ସମାନ୍ତର ରଶ୍ମି ଅବତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଦର୍ପଣର ଫୋକସ୍ ଦେଇକି ଗତି କରିବ। ତାହେଲେ ଦିଟା ଦର୍ପଣକୁ ନେଇକି ହିଁ ଆମେ ସବୁ ଯାକ ନିୟମ ପଢିବା ପିଲାମାନେ। ତ ଏ ରେ ଦେଖ ଅବତଳ ଦର୍ପଣ, ବି ରେ ଅଛି ତୁମର ଉତ୍ତଳ ଦର୍ପଣ। ଦର୍ପଣ। ତ ପ୍ରଥମେ ଆମେ ଅବତଳ ଦର୍ପଣରେ ଦେଖିବା। ତ ଦେଖ ପିଲାମାନେ, ଏଇଟା ହଉଛି ତମର ଗୋଟେ ଅବତଳ ଦର୍ପଣ। ଏଇଟା ହଉଛି ତାର ପୋଲ। ପୋଲ। ହେଲା? ତ ଏଇଟା ରହିଲା ତାର କ'ଣ ନା ପ୍ରମୁଖ ଅକ୍ଷ। ଏଇଟା ହେଲା ପ୍ରିନ୍ସିପାଲ ଆକ୍ସିସ୍। ପ୍ରିନ୍ସିପାଲ ଆକ୍ସିସ୍, ଯୋଉଟାକି ଆମେ କ'ଣ କହିଲେ ନା ପ୍ରିନ୍ସିପାଲ Principal axis. Axis, principal Axis. Axis ବୋଲି କହିଲେ ବା ପ୍ରମୁଖ ପ୍ରମୁଖ ଅକ୍ଷ। ସେ କ'ଣ କହିଲା ନା, ଏଇ ପ୍ରମୁଖ ଅକ୍ଷ ସହିତ ଆପତିତ ରଶ୍ମି ଯଦି ସମାନ୍ତର ହେଇକି ଆସେ, ତାମାନେ କ'ଣ? ଇଏ ଯେମିତି, ଇଏ ସେମିତି ଗତି କରିବ। ତାହେଲେ ପ୍ରିନ୍ସିପାଲ ଆକ୍ସିସ୍ ଯେମିତି ଅଛି, ଆପତିତ ରଶ୍ମି ମଧ୍ୟ ସେମିତି ହିଁ ଆସିବ। ସେମିତି ହିଁ ଆସିବ। ଯଦି ତା ସହିତ ସମାନ୍ତର ହେଇକି ଆସେ, ତାହେଲେ କ'ଣ ହବ ନା, ପ୍ରତିଫଳିତ ରଶ୍ମି ଫୋକସ୍ ଦେଇକି ଗତି କରିବ। ତାହେଲେ ଏଇଟା ହେଲା ଆମର ଫୋକସ୍। Focus, ହଁ। ଯୋଉ ରଶ୍ମି ପ୍ରତିଫଳିତ ହବ, ସେ କାହା ଦେଇକି ଯିବ? ଫୋକସ୍ ଦେଇକି ଦେଇକି ଯିବ। ଯିବ। ଯେହେତୁ ଆମେ ଏଇ ନିୟମ ବିଷୟରେ କିଛି କହିନଥିଲେ, ପ୍ରଥମେ ଯେତେବେଳେ ଆମେ ଅବତଳ ଦର୍ପଣରେ ଦେଖୁଥିଲେ, ସୂର୍ଯ୍ୟଙ୍କ ଆଲୋକ ଆସି ପଡୁଛି, ସେଠି ଆମେ କ'ଣ କରିଥିଲେ ନା, ଯେତିକି ପଢେଇଥିଲେ ତାକୁ ହିଁ ବ୍ୟବହାର କରିଥିଲେ। କ'ଣ ନା, ଯେତିକି ଆଙ୍ଗେଲ କରି ପଡୁଛି, ସେତିକି ଆଙ୍ଗେଲ ପ୍ରତିଫଳିତ ପ୍ରତିଫଳିତ ହେଉଛି। ହଉଛି। କିନ୍ତୁ ବର୍ତ୍ତମାନ ପିଲାମାନେ ଶିଖିଗଲେ କ'ଣ ନା, ତାମାନେ କ'ଣ ନା, ସମାନ୍ତର ହେଇକି ଯୋଉ ରଶ୍ମି ଗୁଡ଼ିକ ଆସିବ, ପ୍ରମୁଖ ସିଏ ଅକ୍ଷ ସହିତ ଯଦି ସମାନ୍ତର ହେଇକି ଯୋଉ ଆପତିତ ରଶ୍ମି ଆସିବ, ସେ ପ୍ରତିଫଳିତ ରଶ୍ମି ପ୍ରତିଫଳିତ ଫୋକସ୍ ଦେଇକି ଯିବ। ଯିବ। ବୁଝିହେଲା? ହଁ। ତାହେଲେ ଦେଖନ୍ତୁ, ଫୋକସ୍ ଦେଇକି ଗଲା। ତାପରେ ଦେଖିବା ଉତ୍ତଳ ଦର୍ପଣ କ୍ଷେତ୍ରରେ। ଉତ୍ତଳ ଦର୍ପଣ କ୍ଷେତ୍ରରେ କ'ଣ ନା, ଦେଖନ୍ତୁ, ରଶ୍ମି ଆସିକି ଆପତିତ ହେଲା କାହା ସହିତ ନା, ପ୍ରିନ୍ସିପାଲ ଆକ୍ସିସ୍ ସହିତ ସମାନ୍ତର ହେଇକି ପଡିଲା। ତାହେଲେ ଆମେ କହିଛନ୍ତି ଫୋକସ୍ ଦେଇକି ଯିବ। Focus ଦେଇକି ଯିବ। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ହବ ନା, ଦେଖନ୍ତୁ, ଆମେ କ'ଣ କହିଛେ, ଯେହେତୁ ଏଇଟା ହେଉଛି ତାର ପ୍ରତିଫଳନ ପୃଷ୍ଠ, ପ୍ରତିଫଳିତ ରଶ୍ମି ଏଉଠୁ ପ୍ରତିଫଳିତ ହେଇକି ଯିବ। ହଁ, କାରଣ ଯେତିକି ସେ କୋଣରେ ଆସିଥିବ, ସେତିକି କୋଣରେ ସେ ପ୍ରତିଫଳିତ ହବ। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ହୁଏ ନା, ଏଇ ଯୋଉ ପ୍ରତିଫଳିତ ରଶ୍ମିଟା ଫୋକସ୍ ରୁ ବାହାରିଲା ପରିକି ଦେଖାଯାଏ। ହଁ, ବାହାରିଲା ପରି ତାହେଲେ ତାକୁ ଦେଖାଯାଏ। ଯଦି ଆମେ ପଛକୁ ବଢେଇ ଦେବା, ତାହେଲେ ଦେଖନ୍ତୁ, ବର୍ତ୍ତମାନ ଦେଖାଯାଉଛି ନା ବାହାରିଲା ପରିକା ଫୋକସ୍ ରୁ? ହଁ, ଫୋକସ୍ ବାହାରିଲା ପରେ ଦେଖାଗଲା। ତାହେଲେ ହେଇଗଲା ଆମର। ଆମେ କ'ଣ କହିଲେ ନା, ସମାନ୍ତର ହେଇକି ପଡିଲେ ସେ ଫୋକସ୍ ଦେଇକି ଦେଇକି ହେଇଯିବ। ଯିବ। ଆଉ ଉତ୍ତଳ ଦର୍ପଣ କ୍ଷେତ୍ରରେ କ'ଣ ହବ ନା, ଫୋକସ୍ ରୁ ବାହାରିଲା ବାହାରିଲା ପରିକା ପରି ଲାଗିବ। ତାହେଲେ ପ୍ରଥମ ନିୟମ ବୁଝି ହେଇଗଲା। ତାହେଲେ ଏଇଠି ଦେଖନ୍ତୁ କହିଛି, ଯଦି ଉତ୍ତଳ ଦର୍ପଣ ହୋଇଥାଏ, ତେବେ ଫୋକସ୍ ବିନ୍ଦୁଠାରୁ ଅପସାରିତ, ତାମାନେ ସେଥିରୁ ବାହାରିଲା ପରିକା, ଡାଇଭର୍ଜ। କନଭର୍ଜ ମାନେ ଆସିବା ଆସିବ। ଆଡ଼କୁ, ଡାଇଭର୍ଜ ମାନେ ତାଠୁ ଯଦି ତାଠୁ ବାହାରୁଛି, ବାହାରିକି ଯିବ। ହେଲା, ଡାଇଭର୍ଜ ହୋଇଥାଏ ବା ଅପସାରିତ ହୋଇଥାଏ। ହୋଇଥାଏ। ବୁଝିପାରିଲ ପିଲାମାନେ? ତାହେଲେ ପ୍ରଥମ ନିୟମ ଆମକୁ କ'ଣ କହିଲା ନା, ଯୋଉ ରଶ୍ମି, ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସିବ, ସେ ପ୍ରତିଫଳିତ କେମିତି ହେବ? ଫୋକସ୍ ଦେଇକି ଯିବ। ଫୋକସ୍ ଦେଇକି ଦେଇକି ପ୍ରତିଫଳିତ ଯିବ। ହବ। ବୁଝିହେଲା? ହଁ। ଦ୍ୱିତୀୟ ନିୟମକୁ ଯିବା। ଚାଲନ୍ତୁ। ଠିକ ଅଛି। ତ ଦ୍ୱିତୀୟ ନିୟମ କ'ଣ କହିଲା ନା, ଅବତଳ ଦର୍ପଣ କ୍ଷେତ୍ରରେ ଗୋଟିଏ ରଶ୍ମି ଦର୍ପଣର ମୁଖ୍ୟ ଫୋକସ୍ ଦେଇ ଗତି କରେ। ଦର୍ପଣ ଉପରେ ଆପତିତ ହେଲେ ତାହା ପ୍ରତିଫଳିତ ହୋଇ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ। ତାମାନେ କୋଉ ଦେଇକି ପଡ଼ିବ? ମୁଖ୍ୟ ଫୋକସ୍ ଦେଇକି Focus ପଡ଼ିବ। ଦେଇକି। ଯେତେବେଳେ ସିଏ କ'ଣ ହବ, ପ୍ରତିଫଳିତ ହବ, ସେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ପ୍ରତିଫଳିତ କରିବ। ହବ। ତ ପିଲାମାନେ, ଯେତେବେଳେ କମ୍ପେୟାର କରିବ, ଆମେ ପୂର୍ବରୁ ଯୋଉ ନିୟମ କହିଲେ, ଏଇଟା ଠିକ ତାର ଅପୋଜିଟ। Opposite ଟା। ସେଠି ଆମେ କ'ଣ କହୁଥିଲେ? ସମାନ୍ତର ହେଇକି ପଡ଼ିଲେ ଫୋକସ୍ Focus ଦେଇକି ଦେଇକି ଯିବ। ଯିବ। ଏଠି ଆମେ କ'ଣ କଲେ? ଯଦି ଫୋକସ୍ ଦେଇ ପଡୁଛି, ଦେଇକି ଆସିବ, ତ ପ୍ରତିଫଳିତ ସମାନ୍ତର ହେଇକି ସମାନ୍ତର ହେଇକି ଯିବ ପ୍ରମୁଖ ଅକ୍ଷ ସହିତ। ବୁଝିହେଲା? ହଁ। ତାହେଲେ ଉତ୍ତଳ ଦର୍ପଣରେ କ'ଣ ହବ ନା, ଯେମିତି ଉତ୍ତଳ ଦର୍ପଣ କ୍ଷେତ୍ରରେ କ'ଣ ହବ ନା, ଗୋଟିଏ ରଶ୍ମି ଦର୍ପଣର ଫୋକସ୍ ଆଡ଼କୁ ଗତି କରୁଥିଲେ, ତାହା ଦର୍ପଣର ପୃଷ୍ଠରୁ ପ୍ରତିଫଳିତ ହେଲା ପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଗତି ଯିବ। କରିବ। ତାହେଲେ ଦେଖିବା, ଚିତ୍ରଟିକୁ ବୁଝିବା। ହଁ, ଚିତ୍ର ବୁଝିଦେବା। ଚିତ୍ରଟିକୁ ବୁଝିଲେ ଆମେ ବୁଝିପାରିବା। ହଁ, ପିଲା ବି ଲେଖା ଗୁଡ଼ା clear। ଆମକୁ ଯେମିତି ବହୁତ ଗୁଡେ କ'ଣ ଲେଖା ହେଲା ଭଳିଆ ଲାଗୁଛି। ବହୁତ କିଛି ଲେଖା ହେଲା ପିଲାମାନେ, ଭଳିଆ ବହୁତ ଲାଗୁଛି। ସହଜ। ଚାଲ ଚିତ୍ରକୁ ଦେଖି ବୁଝିବା। ତ ଦେଖ, ଏଇଟା ରହିଲା ତୁମର ଅବତଳ ଅବତଳ ଦର୍ପଣ। ଏଇଟା ରହିଲା କ'ଣ? ଗୋଟେ ଅବତଳ ଦର୍ପଣ ଅବତଳ ରହିଲା। ଦର୍ପଣ। ଏଇଟା ହେଲା ତାର ପ୍ରିନ୍ସିପାଲ ଆକ୍ସିସ୍। ଏଇଟା ପ୍ରିନ୍ସିପାଲ ଆକ୍ସିସ୍। ଏଇଟା ପ୍ରିନ୍ସିପାଲ ଆକ୍ସିସ୍। ଏଇଟା ହେଲା ତାର ପ୍ରିନ୍ସିପାଲ ଆକ୍ସିସ୍, ହଁ, ଏଇଟା ପୋଲ। ଆଉ ଏଇଟା ହେଲା ତାର ଫୋକସ୍। Focus। ଆମେ ଏଠି କ'ଣ କଲେ ନା, ଫୋକସ୍ ଦେଇକି ଯଦି ଆପତିତ ରଶ୍ମି ପଡେ, ହଁ, ତାହେଲେ ଫୋକସ୍ ଦେଇକି ଗୋଟେ ଆପତିତ ରଶ୍ମି ଫୋକସ୍ ଆସିଛି। ଦେଇକି ଆପତିତ ରଶ୍ମି ପଡିଲା, ତାହେଲେ ସେ କ'ଣ ହବ ନା, ପ୍ରତିଫଳନ ହେଲା ପରେ ପ୍ରମୁଖ ସମାନ୍ତର ହେଇକି ଯିବ। ତ ଯେତେବେଳେ ଆସି ପଡ଼ିଲା, ସେ କ'ଣ ହେଲା? ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ପଡ଼ିଲା। ତାହେଲେ ଆପତିତ ରଶ୍ମି ଆସି ପଡ଼ିଲା ଫୋକସ୍ ଦେଇକି, ପ୍ରତିଫଳିତ ରଶ୍ମି କ'ଣ ହେଲା? ସମାନ୍ତର ସମାନ୍ତର ହେଇ ହେଇକି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଗତି କଲା। ଏଇଠି ଗୋଟେ ପିଲାମାନେ ଗୋଟେ କଥା କହି ରଖିବି, ଯେତେବେଳେ ତୁମେ ଆଲୋକର ରଶ୍ମି ଚିତ୍ର ଅଙ୍କନ କରୁଛ, ଆମେ ପ୍ରଥମରୁ କହିଛେ ସେଗୁଡ଼ିକୁ ଆମେ କ'ଣ ଦ୍ୱାରା ସୂଚନା କରିବା ନା ରଶ୍ମି ଦ୍ୱାରା ସୂଚିତ ରଶ୍ମି କରିବା। ଦ୍ୱାରା ସୂଚିତ କରିବା। ବୁଝିପାରୁଛନ୍ତି? ତ ଯେତେବେଳେ ଆମେ ଆପତିତ ରଶ୍ମି କଥା କହିବା, ଆପତିତ ରଶ୍ମି ମାନେ ଆସିକି ପଡୁଛି। ଆସିକି ପଡୁଛି। ତ ଯେତେବେଳେ ଆସିକି ପଡୁଛି, ତାକୁ ଆମେ କ'ଣ କରିବା? ଏମିତି ଏମିତି ତୀର ତୀର ଚିହ୍ନ ଚିହ୍ନ ଦବା, କାରଣ ଦବା। ସେ ଆସିକି ପଡୁଛି। ପଡୁଛି। ପ୍ରତିଫଳିତ ରଶ୍ମି ମାନେ କ'ଣ? ବାହାରୁଛି। ବାହାରୁଛି। ତାମାନେ ସେ ଦର୍ପଣରୁ ଇଆଡ଼କୁ ଇଆଡ଼କୁ ଆସୁଛି। ଆସୁଛି। ତ ଯେତେବେଳେ ସେଗୁଡ଼ାକୁ ଆମେ ଦବା କ'ଣ ନା ତା ତୀର ଚିହ୍ନ ଇଆଡ଼କୁ ଏମିତି ଦବା। ଦବା। ବୁଝିହେଲା? ହଁ। ଆଉ କ'ଣ ନା ଏଇ ଆଲୋକର ରଶ୍ମି ଚିତ୍ରରେ ଯଦି ତୁମେ ତୀର ଚିହ୍ନ ନ ଦିଅ ପିଲାମାନେ, ତାହେଲେ ସେ ଚିତ୍ରଟିକୁ ମୂଲ୍ୟ କିଛି ମିଳିବ ନାହିଁ। ସେଥିରେ ତମକୁ ଭୁଲ ବା ସେଇଟା ଜିରୋ ଭୁଲ ମୂଲ୍ୟ ହେଇଯିବ, ଜିରୋ ମିଳିବ। ହେଇଯିବ। ହେଲା? ତ ତାହେଲେ ସବୁବେଳେ ରଶ୍ମି ଯେତେବେଳେ ନିହାତି ଦବା ଦରକାର। ଆଲୋକର ରଶ୍ମି ଚିତ୍ର ଅଙ୍କନ କରିବ ମାନେ ସେଥିରେ ତୀର ଚିହ୍ନ ଦେବା ତୁମର ନିହାତି ଦରକାର। ଯଦି ତୁମେ ତୀର ଚିହ୍ନ ନ ଦଉଛ, ତାହେଲେ ସେଠି ତୁମକୁ କୌଣସି ପ୍ରକାର ମାର୍କ ମିଳିବ ମିଳିବ ନାହିଁ। ନାହିଁ। ବୁଝିହେଲା? ଠିକ ଅଛି, ହଁ। ତ ବର୍ତ୍ତମାନ ଆମେ ଉତ୍ତଳ ଦର୍ପଣ କ୍ଷେତ୍ରରେ ଦେଖିବା। ତ ଉତ୍ତଳ ଦର୍ପଣରେ ଦେଖନ୍ତୁ, ସେମିତି କଣ ହେଲା ନା ଯେମିତି ସେ ରଶ୍ମିଟା ଫୋକସ୍ ଆଡ଼କୁ ଗଲା ଭଳିଆ ଦେଖାଯାଉଛି, ଆପତିତ ରଶ୍ମିଟା। ଫୋକସ୍ ଦେଖନ୍ତୁ, ଆଡ଼କୁ ଆସୁଛି, ଫୋକସ୍ ତାକୁ- ଆଡ଼କୁ ଆସୁଛି। ହଁ, ପଛପଟକୁ ଯଦି ବଢ଼େଇ ଆମେ ଦେଲେ କଣ ସେ କରିବା? ହେଇଯିବ ଫୋକସ୍ ଆଡ଼କୁ ଆସିଲା ଭଳିଆ। ଯଦି ସେ ଫୋକସ୍ ଆଡ଼କୁ ଆସିବ, ତାହେଲେ କଣ ହବ ନା ଆମେ କହିଛନ୍ତି ସେ ସମାନ୍ତର ହେଇକି ଗତି କରିବ ପ୍ରମୁଖ ଅକ୍ଷ ସହିତ। ତାହେଲେ ଦେଖନ୍ତୁ, ସମାନ୍ତର ହେଇକି ଗତି କଲା। ବୁଝିହେଲା ପିଲାମାନେ? ତାହେଲେ ଦିଟା ନିୟମ ବର୍ତ୍ତମାନ ଆମେ ପଢି ସାରିଲେ। ପ୍ରଥମରେ ଆମେ କହିଲେ ସମାନ୍ତର ହେଇ ପଡ଼ିଲେ ଫୋକସ୍ ଫୋକସ୍ ଦେଇକି ଦେଇକି ଯିବ। ଯିବ। ଦ୍ୱିତୀୟରେ ଆମେ କହିଲେ ଯଦି ଫୋକସ୍ ଫୋକସ୍ ଦେଇକି ଦେଇକି ଆସୁଛି, ଆସୁଛି, ସମାନ୍ତର ହେଇକି ଗତି କରିବ। ଯିବ। ଆଉ ଗୋଟିଏ କଥା କ'ଣ କହିଲେ ନା ଆଲୋକର ରଶ୍ମି ଚିତ୍ର ଅଙ୍କନରେ ଆମେ ତୀର ଚିହ୍ନଟିଏ ସର୍ବଦା ଦବା। ଯଦି ତୀର ଚିହ୍ନ ନ ଦବା, ସେଟା ଆମର ଭୁଲ ଭୁଲ ହେଇଯିବ। ହେଇଯିବ। ଆପତିତ ରଶ୍ମି ପାଇଁ କି ସେ ଯୁଆଡ଼େ ପଡୁଛି ସିଆଡ଼କୁ ତୀର ଚିହ୍ନ, ପ୍ରତିଫଳିତ ରଶ୍ମି ଯୁଆଡ଼କୁ ପ୍ରତିଫଳିତ ହଉଛି ସେଇ ଯୁଆଡ଼ିକି ସେ ଦିଗରେ ବାହାରିକି ଯାଉଛି, ତୀର ସେଇଆଡ଼ିକି ଚିହ୍ନ ତୀର ଦବା। ଚିହ୍ନ ଦବ। କେବଳ ଦେଖିବ ଦିଗ, କୋଉ ଦିଗକୁ ଆସୁଛି, କୋଉ ଦିଗକୁ ଯାଉଛି। ଯାଉଛି। ଆଉ ଯୋଉ ଦିଗକୁ ଆସୁଛି ସିଆଡ଼କୁ ଦେଇଦବ, ଆଉ ଯୋଉ ଦିଗରୁ ବାହାରୁଛି ସିଆଡ଼କୁ ସିଆଡ଼କୁ ଦେଇଦବ। ଦେଇଦବ। ବୁଝିହେଲା? ହଁ। ଚାଲ, ତୃତୀୟ ନିୟମକୁ ଯିବା। ଚାଲ। ତ ବର୍ତ୍ତମାନ ତୃତୀୟ ନିୟମରେ କ'ଣ କହିଲା ନା ଗୋଟିଏ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର, ଅବତଳ ଦର୍ପଣର କ'ଣ ହବ? ବକ୍ରତା ବକ୍ରତା କେନ୍ଦ୍ର କେନ୍ଦ୍ର। ଦେଇକି ଗତି କରୁଥିଲେ କରୁଥିଲେ। କିମ୍ବା ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଆଡ଼କୁ ଦିଗ ନିର୍ଦ୍ଦେଶିତ କରୁଥିଲେ, କ'ଣ ହବ ନା ଦର୍ପଣର ପୃଷ୍ଠର ପ୍ରତିଫଳନ ପରେ ସେ ଯେଉଁ ପଥ ଦେଇ ଆସିଥିଲା, ସେଇ ପଥ ଦେଇକି ସେ ପୁଣି ହବ କ'ଣ ହବ? ଫେରିଯିବ। ଯିବ। ତାହେଲେ ଟିକେ ବୁଝିବା ପିଲାମାନେ ଚିତ୍ରରୁ। ଦେଖନ୍ତୁ ମ୍ୟାଡ଼ାମ, ଏଇଟା ରହିଲା ଆମର ଅବତଳ ଦର୍ପଣ। ଆମେ ଏଠି କ'ଣ କହିଲେ ନା ଯଦି ବକ୍ରତା କେନ୍ଦ୍ର ଦେଇକି ଯିବ, ଯାହାକୁ ବକ୍ରତା ଆମେ କ'ଣ କେନ୍ଦ୍ର। କହୁଛନ୍ତି? Centre Center of of କର୍ଭେଚର। Curvature। ତାକୁ ଆମେ ସି ଅକ୍ଷର ଦ୍ୱାରା ସୂଚିତ କରିବା। ତ ପିଲାମାନେ, ମୁଁ ତୁମକୁ ଯେମିତି କହିଥିଲି ଇଂଲିଶ ଟର୍ମ ଗୁଡ଼ା ମନେ ରଖିବ, ତ ମନେ ରଖିବ, କାରଣ ଆମେ ଚିତ୍ରରେ କୌଣସି ଓଡ଼ିଆ ଟର୍ମକୁ ଲେଖୁନାହାନ୍ତି। ତା ପାଇଁ ଆମେ ସିମ୍ବଲ ଗୁଡ଼ା Symbol ଲେଖୁଛନ୍ତି। ଲେଖୁଛେ। ତାହେଲେ ସବୁବେଳେ ସିମ୍ବଲ ସହିତ ଆକ୍ୱେଣ୍ଟେଡ୍ ରହିବ। ବକ୍ରତା କେନ୍ଦ୍ର ମାନେ କ'ଣ? C, centre of center of curvature, ତା ପାଇଁ ଆମେ C C ଲେଖିଲେ। ଲେଖୁଛନ୍ତି। ତାହେଲେ ବର୍ତ୍ତମାନ ରଶ୍ମିଟା କ'ଣ ହେଲା ନା ସେଣ୍ଟର Center of of କର୍ଭେଚର curvature ଦେଇକି ଦେଇକି ପଡ଼ିଲା। ଆସିଛି, ହଁ। ଯଦି ଆମେ କ'ଣ କହିଲେ ନା ସେଣ୍ଟର ଅଫ କର୍ଭେଚର ଦେଇକି ପଡୁଛି, ତାହେଲେ କ'ଣ ହବ ନା ଯୋଉ ଦିଗରେ ସେ ପଡିଥିଲା ସେଇ ଦିଗରେ ଫେରିଯିବ। ସେ ଫେରିଯିବ। ତାମାନେ କ'ଣ ହବ? ସେ ପୁଣି ଏଇ ଦିଗରେ ହିଁ ଫେରିଯିବ। ଫେରିଯିବ। ତାହେଲେ ତା ପ୍ରତିଫଳିତ ରଶ୍ମି କୁଆଡେ ଗଲା? ସେଇ ଦିଗରେ ଦିଗରେ ପୁଣି ହେଲା। ଫେରିଗଲା। ତାର କୌଣସି ଆଉ ସିଏ ଆଉ କୁଆଡେ ଗତି କରିବନି। ଗତି ଯୋଉ କରିବନି। ଦିଗରେ ଆସିଥିଲା ସେଇ ସେଇ ଦିଗରେ ଦିଗରେ ଗତି ପୁଣି ଫେରିଯିବ। କରିବ। ବୁଝିହେଲା? ତାହେଲେ ଉତ୍ତଳ ଦର୍ପଣରେ ଦେଖିବା। ତାହେଲେ ଏଇଟା ହେଲା ଆମର ମ୍ୟାଡ଼ାମ ଉତ୍ତଳ ଦର୍ପଣ। ହଁ, ଏଇଟା ଉତ୍ତଳ ଦର୍ପଣ। ତାହେଲେ ଏଠି ଯୋଉ ରଶ୍ମିଟା ଆସି ପଡିଲା, ତ ଏଇଠି ଆସି ମିରର ଉପରେ ରଶ୍ମିଟା ପଡିଲା। ତାକୁ ଯଦି ଆମେ ଏକ୍ସଟେଣ୍ଡ କଲେ, ତାହେଲେ ଦେଖନ୍ତୁ କ'ଣ ଲାଗୁଛି? ଯେମିତି ସେ ସେଣ୍ଟର ଅଫ କର୍ଭେଚର Curvature ଆଡ଼କୁ ଆସୁଛି, ହଁ। ଯଦି ସେ ସେଣ୍ଟର ଅଫ କର୍ଭେଚର ଆଡ଼କୁ ଆସିଲା, ତାହେଲେ ଆମେ କ'ଣ କହିଛନ୍ତି ନିୟମ? ସେ ଯୋଉ ଦିଗରେ ଆସିବ ସେଇ ଦିଗରେ ସେ ଫେରିଯିବ। ଫେରିଗଲା। ହଁ। ତାହେଲେ ଦେଖନ୍ତୁ, ସେଇ ଦିଗରେ ପ୍ରତିଫଳିତ ରଶ୍ମି ଫେରିଗଲା, ଯାହା ପାଇଁ କି ଆମେ ଏମିତିକା ତୀର ଚିହ୍ନ ତୀର ଚିହ୍ନ ଦେବା। ଦେଲେ। ବୁଝିହେଲା? ହଁ। ବୁଝିହେଲା ପିଲାମାନେ? ଯଦି ଏଇ ତିନିଟା ନିୟମ ବୁଝିହେଲା ଭଲସେ, ତାହେଲେ ଓକେ ଲେଖ। ଓକେ ଲେଖ। ଯଦି କିଛି ଡାଉଟ୍ ଅଛି, ତାହେଲେ ଆଉ ଥରେ ପଚାର। ପଚାର। ଠିକ ଅଛି, ତାହେଲେ ଚତୁର୍ଥ ନିୟମକୁ ଯିବା ମ୍ୟାଡ଼ାମ। ଚାଲନ୍ତୁ। ଚାଲନ୍ତୁ। ହଁ, ତ ଚତୁର୍ଥ ନିୟମ ଆମର କ'ଣ କହିଲା ନା ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ପ୍ରତି ତୀର୍ଯ୍ୟକ ଭାବରେ, ତୀର୍ଯ୍ୟକ ଭାବରେ ମାନେ କ'ଣ ନା କିଛି ଗୋଟେ କୋଣ କୋଣ ଅଙ୍କନ କରିକି ଅଙ୍କନ କରିକି ପଡ଼ିବ। ପଡ଼ିବ। କାରଣ ସିଧା ପଡ଼ିଲେ ତ ସେ 90 ଡିଗ୍ରୀ ଆମେ 90 ଜାଣିଛନ୍ତି। ଡିଗ୍ରୀ, ହଁ। ତ ଏଠି ତୀର୍ଯ୍ୟକ ମାନେ କ'ଣ? କିଛି ଗୋଟେ କୋଣ ଅଙ୍କନ କୋଣ ଅଙ୍କନ କରିକି କରି ପଡ଼ିବ। ପଡୁଥିବ। ତାହେଲେ ଗୋଟିଏ ଅବତଳ ବା ଉତ୍ତଳ ଦର୍ପଣ ପୃଷ୍ଠରେ ପୋଲ ପାଖରେ, କୋଉଠି ଆସି ପଡ଼ିବ? ତୀର୍ଯ୍ୟକ ଭାବରେ ପୋଲ ପାଖରେ। ପୋଲ ପାଖରେ ଆସିକି ପଡ଼ିବ। ପଡ଼ିବ। ତାହେଲେ କ'ଣ ହବ? ତାହା ତୀର୍ଯ୍ୟକ ଭାବରେ ହିଁ ପ୍ରତିଫଳିତ ପ୍ରତିଫଳିତ ହୁଏ। ହୁଏ। ତାହେଲେ ଚାଲନ୍ତୁ ଚିତ୍ରକୁ ବୁଝିବା। ହଁ, ଚିତ୍ର ବୁଝିଦେଲେ ଲେଖାରେ ଆମେ କିଛି ନାହିଁ, clear ଚିତ୍ରକୁ ହେଇଯିବା, ବୁଝିବା। ଚିତ୍ରକୁ ବୁଝିଗଲେ ଆମର କ୍ଲିୟର Clear ହେଇଯିବ। ତ ପିଲାମାନେ, ଆମେ କ'ଣ କହିଲେ ନା ଆପତିତ ରଶ୍ମି ପୋଲ ପାଖରେ ତୀର୍ଯ୍ୟକ ଭାବରେ ତୀର୍ଯ୍ୟକ ଆସିକି ହେଇକି ପଡ଼ିବ। ପଡ଼ିବ। ତାହେଲେ ଦେଖ, ଗୋଟେ ଆପତିତ ରଶ୍ମି ପୋଲ ପାଖରେ କ'ଣ ହେଲା? ତୀର୍ଯ୍ୟକ ଭାବରେ ତୀର୍ଯ୍ୟକ ଭାବରେ ପଡ଼ିଲା। ପଡୁଛି, ହଁ। ତୀର୍ଯ୍ୟକ ଭାବରେ ପଡ଼ିଲା ମାନେ ଦେଖ, ସେ କିଛି ଏଠି କୋଣ ଅଙ୍କନ କରିଛି ଏଠି। ହଁ, ପ୍ରିନ୍ସିପାଲ ଅକ୍ଷ ମନେକର ସହିତ ସେ କିଛି ଆପତିତ ରଶ୍ମି ଯୋଉ କୋଣ ଅଙ୍କନ କଲା, ତାକୁ ଆମେ I I କହିଲେ। ଆଙ୍ଗେଲ ଅଫ ଇନସିଡେଣ୍ଟ। Incident। ତାପରେ କ'ଣ କହିଲେ ନା ଯୋଉ ତୀର୍ଯ୍ୟକ ହେଇକି ଆସି ପଡ଼ିଲା, ସେ ସେଇ ତୀର୍ଯ୍ୟକ ହେଇକି ଗତି କରିବ। ତାର ପ୍ରତିଫଳନ ହବ। ତୀର୍ଯ୍ୟକ ହେଇକି ଗତି କରିବା ପାଇଁ ପ୍ରତିଫଳିତ ହବ। ସେ। ଯୋଉ ତିର୍ଯକ ହେଇକି ପ୍ରତିଫଳିତ ହବ, ସେଠି କୋଉ ନିୟମ ମାନିବ? ପ୍ରତିଫଳନର ନିୟମ ମାନିବ। କଣ ସେଇ ନିୟମଟା? ଆମର ଆପତନ କୋଣ ଆଉ ପ୍ରତିଫଳନ କୋଣ ଦିଟାକ ସମାନ। ତାହେଲେ ସେ ଯୋଉ ତିର୍ଯକ ହେଇକି ଆସି ଯୋଉ I angle କଲା, ସେ I angle ଯେତିକି ହେଇଥିବ, ସେ ସେତିକି ଆଙ୍ଗେଲ କଣ ହବ? ପ୍ରତିଫଳିତ ହେଇ ହବ। ଯିବ। ମନେକର ପିଲାମାନେ କି ସେ 30 ଡିଗ୍ରୀ ଆଙ୍ଗେଲ କରିକି ଆସିକି ଆପତିତ ହେଇଥିଲା। ହେଲା। ଯେତେବେଳେ ସେ ପ୍ରତିଫଳିତ ପ୍ରତିଫଳିତ ହବ, ହବ। ସିଏ ଏଇ ପ୍ରମୁଖ ଅକ୍ଷ ସହିତ ମଧ୍ୟ ସେ କେତେ ଡିଗ୍ରୀ ଆଙ୍ଗେଲ ସେଇ କରିବ? 30 ଡିଗ୍ରୀ ସେଇ angle 30 କରିକି ଡିଗ୍ରୀ ସେ angle ପ୍ରତିଫଳିତ କରିବ। ହେବ। ଯଦି ଏଠି 40 ଡିଗ୍ରୀ କରିଛି, ତାହେଲେ ଏଠି ମଧ୍ୟ ତୁମର 40 40 ଡିଗ୍ରୀ ଡିଗ୍ରୀ ହବ। କିଛି ଏଥିରେ ଦ୍ୱନ୍ଦ୍ୱ ନାହିଁ। କାହିଁକି ନା ଆମେ ଆଲୋକର ପ୍ରତିଫଳନର ନିୟମ ପଢିଛେ। ପଢିଛେ। ସେ ନିୟମଟି କଣ? ଆପତନ କୋଣ, ପ୍ରତିଫଳନ କୋଣ କୋଣ ସମାନ। ସମାନ। ହେଲା? ହଁ। ତାହେଲେ ଉତ୍ତଳ ଦର୍ପଣ କ୍ଷେତ୍ରରେ ଦେଖିବା। ଚାଲନ୍ତୁ। ତ ଦେଖନ୍ତୁ, ସିଏ କଣ ହେଲା ନା କିଛି ତିର୍ଯକ ଭାବରେ ସେ ଆସି ତିର୍ଯକ ପଡ଼ିଲା। ଭାବରେ ଆସି ପୋଲ ପାଖରେ ପଡ଼ିଛି। ପଡ଼ିଛି। ତାମାନେ ସେ କିଛି କୋଣ ଅଙ୍କନ କରିଥିବ। ଯେମିତି ଆମେ ଏଠି କହିଲେ, ସେ ଯେତିକି, ସେ ଯୋଉ ନିୟମ ଅନୁସାରେ ଯେତିକି କୋଣ କରି ପଡ଼ିଥିବ, ପଡ଼ିଥିବ, ସେତିକି ସେତିକି କୋଣ କୋଣରେ କରି ସେ ପ୍ରତିଫଳିତ ପ୍ରତିଫଳିତ ହେଇଯିବ। ହବ। ତାହେଲେ ସେ କଣ ହେଲା ନା ସେତିକି କୋଣରେ ପ୍ରତିଫଳିତ ପ୍ରତିଫଳିତ ହବ। ହେଇଯିବ। ତ ପିଲାମାନେ, ତମେ କହିବ ଏଠି ତ I ଆଉ ଆର୍, ଆଉ I ଆର୍ କଣ ସମାନ? ଆମେ ଏଠି କଣ କରୁଛନ୍ତି? ସିମ୍ବଲ ବ୍ୟବହାର କରୁଛନ୍ତି। ଆମେ କହିନାହାନ୍ତି ସେଟା I କୋଣ, ଏଟା ଆର୍ କୋଣ। R କୋଣ। ନହେଲେ କହିବ ସେଟା ତ ଦିଟା ତ ଅଲଗା ଅଲଗା କୋଣ ହେଲା। କିନ୍ତୁ ଏଠି କଣ ସମାନ? ଆମେ ତାକୁ ସୂଚିତ କରୁଛେ ଆଙ୍ଗେଲ ଅଫ ଇନସିଡେଣ୍ଟ, ଏଇଟା ଆଙ୍ଗେଲ ହେଲା angle of of reflection. Reflection. ଏଠି କଣ ନିୟମ ନା ସବୁବେଳେ କୋଣ I is equal to କୋଣ ଆର୍। କଣ ପାଇଁ କି? ପ୍ରତିଫଳନର ପ୍ରତିଫଳନର ପ୍ରଥମ ପ୍ରଥମ ନିୟମ। ନିୟମ। କଣ ସେ ନିୟମ? ଆପତନ ଆପତନ କୋଣ, କୋଣ, ପ୍ରତିଫଳନ କୋଣ ସମାନ। ସମାନ। ବୁଝିହେଲା? ହଁ। ଠିକ ଅଛି। ତ ବର୍ତ୍ତମାନ ଯୋଉ ଚାରିଟା ନିୟମ ଥିଲା, ତାଙ୍କର ଆମେ ଆଲୋଚନା କରିବା। କରିଦେଲେ। ବର୍ତ୍ତମାନ ଯିବା ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବର ଗଠନ। ଗଠନ। ତ ଏଇ ଗଠନ ବିଷୟରେ ପଢିବା ପୂର୍ବରୁ ମ୍ୟାଡ଼ାମ, ସେ ଚାରିଟା ଯାକ ନିୟମ ଆଉ ଗୋଟେ ଥର ପିଲାଙ୍କୁ ମନେ ମନେ ପକେଇଦେବା। ପକେଇଦବା। ପ୍ରଥମ ନିୟମ ଆମର କଣ ଥିଲା? ଯଦି ସେ ପ୍ରିନ୍ସିପାଲ ଅକ୍ଷ ସହିତ ସମାନ୍ତର ହେଇ ଆସୁଛି, ତାହେଲେ ସେ ଫୋକସ ଦେଇକି ଯିବ। ପ୍ରତିଫଳିତ ରଶ୍ମିଟା ଫୋକସ ଦେଇକି ଦେଇକି ଯିବ। ଯିବ। ଯଦି ଆମେ ଅବତଳ ଦର୍ପଣ କଥା କହୁଛେ, ତ ଏବେ ଖାଲି ଅବତଳ ଅବତଳ ଦର୍ପଣ ବିଷୟରେ କଥା କହିବା। କହିବା। ଠିକ ଅଛି। ଦ୍ୱିତୀୟ ନିୟମ କଣ କହିଲା? ଦ୍ୱିତୀୟ ନିୟମ କହିଲା, ଯଦି ଫୋକସ ଦେଇକି ସେ ଆସୁଛି, ତାହେଲେ ସମାନ୍ତର ହେଇକି ଗତି କରିବ। ପ୍ରତିଫଳିତ ରଶ୍ମିଟା ସମାନ୍ତର ହେଇକି ହେଇକି ଯିବ ଯିବ। ପ୍ରମୁଖ ଅକ୍ଷ ଅକ୍ଷ ସହିତ। ସହିତ। ତୃତୀୟ ନିୟମଟା କଣ କହିଲା? ତୃତୀୟ କହିଲା, ଯଦି ସେଣ୍ଟର ଅଫ କର୍ଭେଚର ଦେଇକି ଯାଉଛି, ଆସୁଛି, ତାହେଲେ ଯୋଉ ପଟେ ଆସିଥିବ ସେ ସେଇ ପଟେ ପୁଣି ପଳେଇବ। ପ୍ରତିଫଳିତ ଆଉ ହବ। ତାର କିଛି ଡିଫ୍ଲେକ୍ସନ Deflection ହବନି କି ହବନି। ତାର କିଛି ଦିଗରେ ପରିବର୍ତ୍ତନ ହବନି। ସେ ଯୋଉ ଦିଗରେ ଆସି ପଡ଼ିଥିବ ଦର୍ପଣ ଉପରେ, ସେଇ ସେଇ ଦିଗରେ ସେ ଦିଗରେ ପୁଣି ହିଁ ପ୍ରତିଫଳିତ ଫେରି ହବ। ଯିବ। ହେଲା। ତାପରେ ଆମେ ଚତୁର୍ଥ ନିୟମ କଣ କହିଲେ? ଚତୁର୍ଥ ନିୟମ ନିୟମ ଆମେ ହେଲା କହିଲେ କଣ? ତିର୍ଯକ ତିର୍ଯକ ଭାବରେ। ଭାବରେ ଆସି ତିର୍ଯକ ଭାବରେ କଣ ନା ପୋଲ ପାଖରେ କିଛି ଆଙ୍ଗେଲ କରିକି ସେ ଆସିକି ଆସି ପଡ଼ିବ। ପଡ଼ିବ। ଯେତିକି ଆଙ୍ଗେଲ କରିକି ପଡ଼ିବ, ସେତିକି ଆଙ୍ଗେଲ କରି କଣ ହେଇଯିବ? ପ୍ରତିଫଳିତ ପ୍ରତିଫଳିତ ହବ। ହେଇଯିବ। ଆଲୋକର ପ୍ରତିଫଳନର ନିୟମ ଅନୁସାରେ ଯେତିକି କୋଣ କରି ପଡ଼ିବ, ସେତିକି କୋଣ କୋଣ ସେ କରିକି ସେ ପ୍ରତିଫଳିତ ହେବ। ପ୍ରତିଫଳିତ ହେଇଯିବ। ତାମାନେ I equal to R. ହଁ, ବୁଝିହେଲା? ହଁ। ତାହେଲେ ଠିକ ଅଛି। ଆମେ ଏଇ ଯୋଉ ଡିସ୍କସନ କରିବା ପୂର୍ବରୁ ମ୍ୟାଡାମ, ଦେଖୁଥିବେ ସବୁ ଚିତ୍ରରେ ଆମେ ଦି ଦିଟା ରଶ୍ମି ନେଇଛନ୍ତି। ହଁ, ସବୁଥିରେ ଦି ଦିଟା ନେଇଛେ। ନେଇଛନ୍ତି। ତ ପିଲାମାନେ, ତମେ କହିବ ଆମେ ତ ଚାରିଟା ନିୟମ ପଢିଲେ, ଆଉ ଦିଟା ନିୟମ କାହିଁକି କରିବା? ତ ଗୋଟେ କଥା ଦେଖ, ଗୋଟେ ଛୋଟ ରଶ୍ମି ଚିତ୍ରରେ ଆମେ ଯଦି ଚାରି ପ୍ରକାରର ଗାର ଟାଣିବା, ତାହେଲେ ସେ ଚିତ୍ରଟା କଣ ହେଇଯିବ? ପୁରା କ୍ଲମଜି ହେଇଯିବ, ଯେମିତି କିଛି ଘାସରା ଜଣା ହେଇଯିବ। ପଡିବନି କୋଉଟା କୋଉ ରଶ୍ମି ବୋଲି କିଛି ଜଣା ଜଣା ହିଁ ପଡିବନି, ପଡିବନି। ଭୁଲ ହେଇଯିବ। କାରଣ ଆମକୁ ଏଠି ଆଉ କଣ ତୀର ଚିହ୍ନ ବି ଦେବାର ଅଛି। ଯଦି ଆମେ ଚାରିଟା ରଶ୍ମିକୁ ଏମିତି ପୁରା ପକେଇବା, ତାହେଲେ ସେ ଚିତ୍ରଟା ପୁରା ଘାସରା ହେଇଯିବ। କିଛି ବୁଝି ହବନି ବୁଝି ହବନି। କି ଭଲ ଦେଖା ବି ଯିବନି। ଦେଖାଯିବନି। ତାହେଲେ ପିଲାମାନେ କଣ କରିବ ନା ସେ ଚାରିଟା ନିୟମ ଭିତରୁ ତମେ ଯେକୌଣସି ଦୁଇଟି ନିୟମକୁ ବ୍ୟବହାର କରିକି ରଶ୍ମି ଚିତ୍ର ଅଙ୍କନ କରିବ। ମିନିମମ୍ କେତେଟା ନମ୍ବର ଅଫ ଆପତିତ ରଶ୍ମି ଦରକାର? ଦିଟା। ଯେକୌଣସି ଦିଟା ନିୟମକୁ ନେଇକି ତମେ ରଶ୍ମି ଚିତ୍ର ଅଙ୍କନ କରିପାରିବ। ତାଠୁ ଅଧିକ ନେବା କିଛି ଦରକାର ନାହିଁ। ସେ ଦିଟା ନେଇକି ଅଙ୍କନ କଲେ ମଧ୍ୟ ସେ ଅଙ୍କନଟି ତୁମର ଏକଦମ ଠିକ ହବ, ଚିତ୍ରଟି ସୁନ୍ଦର ହବ, ଜଣେ ବୁଝି ବି ପାରିବ, ଭଲ ମାର୍କ ବି ମିଳିବ। ମିଳିବ। ତାହେଲେ କଣ କରିବ ନା ସେ ଚାରିଟା ନିୟମ ଭିତରୁ ଯେକୌଣସି ଯେକୌଣସି ଦୁଇଟି ଦିଟା। ନିୟମକୁ ବ୍ୟବହାର କରିକି ରଶ୍ମି ଚିତ୍ର ଅଙ୍କନ ଅଙ୍କନ କରିବା। କରିବ। ଚାରିଟା ଯାକ ଅଙ୍କନ କରିବା ନିହାତି ଦରକାର ଦରକାର ନାହିଁ। ନାହିଁ, ଜମା ବି ଦରକାର ନାହିଁ ନିହାତି। ଯେକୌଣସି ଦିଟା ହେଲେ ସେ ଚଳିବ। ଚଳିବ। ହେଲେ କଣ ହବ ନା ଚିତ୍ରଟା ସୁନ୍ଦର ହବ, ଜଣେ ଦେଖିଲେ ସେ କହିବ, ହଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଖାତାଟା ହେଇଛି, ଭଲ ମାର୍କ ମଧ୍ୟ ମିଳିବ। ମିଳିବ। ବୁଝିହେଲା? ହଁ। ତାହେଲେ ଠିକ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆମେ ଅବତଳ ଦର୍ପଣରେ କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ସୃଷ୍ଟି ହେଉଛି। ହେଉଛି। ତ ଆମେ ଯେମିତି ଜାଣିଛେ, ସେଣ୍ଟର ଅଫ କର୍ଭେଚର, ଫୋକସ, ପୋଲ, ବହୁତ ଗୁଡେ ଜିନିଷ ଅଛି ପ୍ରିନ୍ସିପାଲ ଆକ୍ସିସ୍ ଉପରେ। ତ ସେ ବିଭିନ୍ନ ବିଭିନ୍ନ ସ୍ଥାନରେ ଆମେ ବସ୍ତୁକୁ ରଖିକି ଦେଖିବା କି ପ୍ରକାର ପ୍ରତିବିମ୍ବ ଆମେ ପାଉଛେ। ଗୋଟେ ଗୋଟେ ଥର ପୋଲ ଉପରେ ରଖିବା, ଗୋଟେ ଥର ଫୋକସ ଉପରେ ରଖିବା, ଆଉ ଗୋଟେ ଥର ସେଣ୍ଟର ଅଫ କର୍ଭେଚର ଉପରେ ରଖିବା। ସବୁଠି ରଖିକି ଦେଖିବା, ତା ସ୍ଥିତି ଚେଞ୍ଜ କରି ଦେଖିବା କେମିତିକା ଠିକ ଅଛି। ପ୍ରତିବିମ୍ବ ସୃଷ୍ଟି ଆସୁଛି। ହଁ, ହେଉଛି। ଠିକ ଅଛି। ହେଲା। ତାହେଲେ ପ୍ରଥମେ ଦେଖନ୍ତୁ, ଅନନ୍ତ ଦୂରରେ, ଯୋଉଟା କି ଆମେ ସୂର୍ଯ୍ୟଙ୍କ ଉଦାହରଣ ନିଅନ୍ତୁ। ହଁ, ସୂର୍ଯ୍ୟ ଆମଠୁ ବହୁତ ଦୂରରେ ଅଛନ୍ତି, ହଁ। ତାହେଲେ ଯେତେବେଳେ ଗୋଟେ ବସ୍ତୁଟି ଆମର ବହୁତ ଦୂରରେ ଅଛି ଆମଠୁ, ତାହେଲେ ସେଠି କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଉଛି ଅବତଳ ଦେଖିବା, ଦର୍ପଣରେ? ହଁ। ତାହେଲେ ଦେଖନ୍ତୁ, ଯେମିତିକି ଆମେ କହିଲେ, ଦେଖନ୍ତୁ, ଗୋଟେ ସମାନ୍ତର, ପ୍ରିନ୍ସିପାଲ ଆକ୍ସିସ୍ ସହିତ ସମାନ୍ତର ସମାନ୍ତର ରଶ୍ମିଟେ ହେଇକି ଆସିବ। ପଡିଛି। ତାହେଲେ ସେ କଣ ହବ? ପିଲାମାନେ, ଜଲ୍ଦି ଉତ୍ତରରେ ଲେଖ। ଯଦି ପ୍ରିନ୍ସିପାଲ ଆକ୍ସିସ୍ ସହିତ ସମାନ୍ତର ହେଇକି ଗୋଟେ ପଡୁଛି। ରଶ୍ମିଟିଏ ପଡ଼ିଛି, ତାହେଲେ ପ୍ରତିଫଳିତ ରଶ୍ମିଟିଏ କେମିତି ସେଠୁ ଯିବ? ଫୋକସ୍ ଦେଇକି ଯିବ। ଫୋକସ୍ ଦେଇକି ଯିବ। ଆମେ ଆମର ପଢିଛେ, ପ୍ରଥମ first ନିୟମଟା। ନିୟମ ପଢିଲେ। ତାହେଲେ କଣ ହେଲା ଦେଖ, ସମାନ୍ତର ହେଇକି ଆସିଲା, ତାହେଲେ ସେ କଣ କଲା? ଫୋକସ୍ Focus ଦେଇକି ଦେଇକି ଯିବ। ତାହେଲେ ଫୋକସ୍ ଦେଇକି ଗଲା। ଆଉ ଗୋଟେ ଦେଖନ୍ତୁ, ପୁଣି ଗୋଟେ ସେମିତି ସମାନ୍ତର ରେଖାଟି ଆସି ପଡ଼ିଲା ଦର୍ପଣ ଉପରେ। ତାହେଲେ ସିଏ କଣ କଲା? ସିଏ ସିଏ ମଧ୍ୟ ବି ସେଇ focus ଦେଇକି ଯିବ, ହଁ। ତାହେଲେ ବର୍ତ୍ତମାନ ଦିଟା ଯାକ କୋଉଠି ମିଶିଲେ ନା ଫୋକସ୍ Focus ଦେଇକି ମିଶିଲେ। ମିଶିଲେ। ବୁଝିହେଲା? ହଁ। ତାହେଲେ ଏଇ ଯୋଉ ଫୋକସ୍ ଦେଇକି ମିଶିଲେ ଦିଟା ଯାକ ପ୍ରତିଫଳିତ ପ୍ରତିଫଳିତ ରଶ୍ମି, ଆମେ ରଶ୍ମି। କହିଛୁ ଯେକୌଣସି ଦିଟା ନେଲେ ଆମର ହବ। ତାହେଲେ ମ୍ୟାଡାମ, ଏଠି କି ପ୍ରକାର ପ୍ରତିବିମ୍ବଟି ସୃଷ୍ଟି ହଉଛି? ଏଠି ହେଲା ବାସ୍ତବ। ବାସ୍ତବ। କାହିଁକି ନା ପ୍ରତିଫଳିତ ରଶ୍ମି ଗୁଡ଼ିକ ଏକ୍ଜାକ୍ଟଲି ମିଶୁଛନ୍ତି। ମିଶୁଛନ୍ତି, ହଁ। ଆମେ ତାକୁ ଜବରଦସ୍ତି ଜବରଦସ୍ତି ମିଶେଇ ମିଶେଇନେ। ତ ପିଲାମାନେ କଣ କହିଛୁ ନା ଯୋଉଟା ଏକ୍ଜାକ୍ଟଲି ମିଶୁଥିବ, ଯୋଉ ପ୍ରତିଫଳିତ ରଶ୍ମି ଦୁଇଟି ଏକ୍ଜାକ୍ଟଲି ମିଶୁଥିବ, ମିଶୁଥିବ। ସେଇଠି ହବ ଆମର ବାସ୍ତବ ବାସ୍ତବ ପ୍ରତିବିମ୍ବ। ପ୍ରତିବିମ୍ବ। ଯୋଉଠି ମିଶୁ ନଥିବେ, ଆମେ ତାକୁ ଜବରଦସ୍ତ ଟାଣିକୁ ମିଶେଇବା, ସେଇଟା କି ପ୍ରକାର ପ୍ରତିବିମ୍ବ? ଅବାସ୍ତବ ବା ପ୍ରତିବିମ୍ବ। ଆଭାସୀ। ଆଭାସୀ ପ୍ରତିବିମ୍ବ ବୁଝିହେଲା? ହବ, ହଁ। ଠିକ ଅଛି, ତାହେଲେ ହେଇଗଲା ଗୋଟିଏ କଥା, ହେଇଗଲା ଗୋଟେ ବାସ୍ତବ ବାସ୍ତବ ପ୍ରତିବିମ୍ବଟିଏ ପ୍ରତିବିମ୍ବ ସୃଷ୍ଟି ସୃଷ୍ଟି ହଉଛି। ହେଲା। ଆଉ କଣ ନା ସେ ପ୍ରତିବିମ୍ବଟି ଏତେ ଛୋଟ ଯେ ଗୋଟେ ବିନ୍ଦୁ ସହିତ ସିଏ ସମାନ। ସମାନ। ବୁଝିହେଲା? ତାହେଲେ ଭାବ, ସୂର୍ଯ୍ୟକୁ ଆମେ ନେଇଛେ ବସ୍ତୁ ହିସାବରେ। ସୂର୍ଯ୍ୟ କେତେ ବଡ? ବହୁତ ଦୂରରେ ଅଛନ୍ତି। ବହୁତ ଦୂରରେ ଅଛି, କେତେ ବଡ? ବହୁତ ବଡ। ବହୁତ ବଡ। ତା ତୁଳନାରେ ଏଇ ଯୋଉ ପ୍ରତିବିମ୍ବଟି ସୃଷ୍ଟି ହେଲା ଅତି କ୍ଷୁଦ୍ର। ଅତି କ୍ଷୁଦ୍ର। ଆଉ କଣ, ସେ ବିନ୍ଦୁ ସହିତ ସମାନ। ସମାନ। ବୁଝିହେଲା? ହଁ। ତାହେଲେ ଏଠି କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଲା? ବାସ୍ତବ ପ୍ରତିବିମ୍ବ। ବାସ୍ତବ ପ୍ରତିବିମ୍ବ ଆଉ ଯୋଉ ଅତି ପ୍ରତିବିମ୍ବଟା କ୍ଷୁଦ୍ର। ସୃଷ୍ଟି ହଉଛି, ସେଟା ଅତି କ୍ଷୁଦ୍ର। କ୍ଷୁଦ୍ର, ଯୋଉଟା କି ଗୋଟେ ବିନ୍ଦୁ ସହିତ ସହିତ ସମାନ। ସମାନ। ବୁଝିହେଲା ଏଇଟା? ତାହେଲେ ଦ୍ୱିତୀୟ ଚିତ୍ରକୁ ଯିବା। ଚାଲନ୍ତୁ। ଠିକ ଅଛି, ତ ଦେଖନ୍ତୁ, ଯେତେବେଳେ ସି ଠାରୁ ଦୂରରେ ରହିବ, ମାନେ କଣ? ଆମେ କହିଛୁ ଅନନ୍ତ ଦୂରତା ମାନେ ବହୁତ ଦୂରତା। ବହୁତ ଦୂରରେ। ଏଠି ଯୋଉ ସି ଠାରୁ ଦୂରତା କହିଲେ, ସି ଠାରୁ ଦୂରତା ମାନେ ସେ ଦୂରତାଟାକୁ ଆମେ ମାପି ପାରିବା। ମାପି ପାରିବା। ଆମେ ଯେହେତୁ କହିପାରିବା ଏତିକି କହିପାରିବା ଦୂରରେ ସେ ଏତିକି ଅଛି ଦୂରରେ ବୋଲି। ଅଛି ବୋଲି। ବୁଝିହେଲା? ହଁ। ତାହେଲେ ଦେଖନ୍ତୁ, ଏଇ ସି ଠାରୁ କିଛି ଦୂରରେ ଆମେ ଗୋଟିଏ ତାମାନେ ବସ୍ତୁ ଏଠି ହେଲା ସି ହେଇଗଲା। ସି ଠୁ କିଛି ଦୂରରେ ମାନେ ଏଇଠି ଗୋଟେ ଅବଜେକ୍ଟ ଅଛି। ହଁ, ଗୋଟେ ବସ୍ତୁଟି ଆମେ ରଖିଲେ, ତାହେଲେ ଆମେ ନିୟମ ଦିଟା ଅନୁସାରେ ରଶ୍ମିକୁ ପକେଇବା। ତାହେଲେ ଦେଖନ୍ତୁ, ଏଠି କଣ ହେଲା ନା ପ୍ରଥମ ନିୟମ ପ୍ରଥମେ ଆମେ ବ୍ୟବହାର କଲେ କଣ ନା ସମାନ୍ତର ହେଇକି ରଶ୍ମି ପଡିଛି। ତ ପିଲାମାନେ କମେଣ୍ଟ ବକ୍ସରେ ଉତ୍ତର ପକାଅ, ଯେତେବେଳେ ସମାନ୍ତର ହେଇକି ରଶ୍ମିଟିଏ ପଡିବ, ତା ତାହେଲେ ସେ ପ୍ରତିଫଳିତ ରଶ୍ମି କେଉଁ ପରିପଥରେ ଗତି ଗତି କରିବ? କରିବ? ତମର ପ୍ରଥମ ନିୟମ ଅନୁସାରେ କୋଉଠି ଦେଇ ଯଦି ଗତି କରିବ? ସମାନ୍ତର ହେଇକି ପଡୁଛି, ତାହେଲେ ସେ ଫୋକସ୍ ଦେଇ ଗତି କରିବ। ଫୋକସ୍ ଦେଇ ଗତି କଲା। ତାହେଲେ ଦେଖନ୍ତୁ, ଏଇଟା ହଉଛି ଆମର ଫୋକସ୍। Focus। ତାହେଲେ ଦେଖନ୍ତୁ, ପ୍ରତିଫଳିତ ରଶ୍ମି କଣ ହେଲା? ଫୋକସ୍ Focus ଦେଇକି ଦେଇକି ଗତି କଲା। ଗତି କଲା। ତ ଦେଖିପାରୁଥିବ ପିଲାମାନେ, ସବୁଠି ମୁଁ ତୀର ଚିହ୍ନ ଦେଖଉଛି। ତ ତୁମେ ମାନେ ବି ରଶ୍ମି ଚିତ୍ର ଅଙ୍କନ କଲା ବେଳେ ତୀର ଚିହ୍ନ ତୀର ଚିହ୍ନ ଦଉଥିବ। ଦଉଥିବ। ଆପତିତ ରଶ୍ମି ଏଇ ଦିଗରେ ପଡିଲା, ସେଥିପାଇଁ ତୀର ଚିହ୍ନ ଇଆଡକୁ ଚିହ୍ନ ଦେଲି। ଇଆଡକୁ ରହିଲା। ପ୍ରତିଫଳିତ ରଶ୍ମି ଇଆଡକୁ ଗତି ବାହାରକୁ କଲା, ବାହାରୁଛି, ସେଥିପାଇଁ ତାହେଲେ ମୁଁ ତୀର ଚିହ୍ନ ତୀର ଚିହ୍ନ ଏପଟକୁ ଇଆଡକୁ ଦେଲି। ଦେଲି। ବୁଝିହେଲା? ହଁ। ତାହେଲେ ଗୋଟିଏ ରଶ୍ମି ଆମେ ପକେଇ ଦେଲେ। ତାହେଲେ ଆଉ ଗୋଟେ ଦେଖନ୍ତୁ, କଣ ନା ଯଦି ସେଣ୍ଟର ଅଫ କର୍ଭେଚର ଦେଇକି ଆମେ ପକେଇଛନ୍ତି ରଶ୍ମି, ତାହେଲେ କଣ ହବ ମତେ କୁହନ୍ତୁ ମ୍ୟାଡାମ? ସେଣ୍ଟର ଅଫ କର୍ଭେଚର ଦେଇ ପକେଇଲେ ସେ ଯୋଉ ଦିଗରେ ଆସିଥିବ, ସେଇ ଦିଗରେ ପୁଣି ପ୍ରତିଫଳିତ ହବ। ପ୍ରତିଫଳିତ ହେଇଯିବ। ତାର ଆଉ କିଛି ତାର ଡେଭିଏସନ ଆଉ କିଛି ହବନି। ହବନି। ତାହେଲେ ଯୋଉ ଏଇ ଆପତିତ ରଶ୍ମିଟା ସେଣ୍ଟର ଅଫ କର୍ଭେଚର ଦେଇକି ଆସି ପଡିଲା, ସେ କଣ ହବ? ପୁଣି ସେଇ ସେଇ ଦିଗରେ ଦିଗରେ ଗତି ସେ କରିବ। ଗତି କରିବ। ତାହେଲେ ତା ପାଇଁ ତୀର ଚିହ୍ନ କୁଆଡକୁ ହବ? ସେ ଯୋଉ ଦିଗରେ ଆସିଥିବ, ସେ ସେଇ ଦିଗରେ ଯିବ। ସେଇ ଦିଗରେ ହେଇଗଲା। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଦିଟା ପ୍ରତିଫଳିତ ରଶ୍ମି, ଏ ରଶ୍ମି ଆଉ ଏ ରଶ୍ମି, ରଶ୍ମି। କୋଉଠି ମିଶିଛନ୍ତି? ଏଇଠି ଗୋଟେ ଜାଗାରେ ମିଶୁଛନ୍ତି। ମିଶିଛନ୍ତି। ତାହେଲେ ଯୋଉ ବିନ୍ଦୁରେ ମିଶିଲେ ଆମେ ସବୁବେଳେ କଣ କରିବା ନା ଯଦି ସେଇ ବିନ୍ଦୁଟା ପ୍ରମୁଖ ଅକ୍ଷ ଉପରେ, ଯଦି ଏଇଟା ପ୍ରମୁଖ ଅକ୍ଷ ଉପରେ ଥିଲା, ଆମେ କିଛି କରିବାକୁ କିଛି ପଡିଲାନି। କରିବାକୁ ପଡୁନଥିଲା। କିନ୍ତୁ ଏଠି ପ୍ରମୁଖ ଅକ୍ଷର ତଳକୁ ଅଛି। ତଳକୁ ଅଛି। ଆମେ କଣ କରିବା ନା ସେ ପ୍ରମୁଖ ଅକ୍ଷର ଲମ୍ବ ଭଳିଆ ଗୋଟେ ସେ ପ୍ରମୁଖ ଅକ୍ଷ, ସେ ବିନ୍ଦୁର ପ୍ରମୁଖ ଅକ୍ଷ ସହିତ ଗୋଟେ ଅକ୍ଷ ସହିତ ଲମ୍ବ ଲମ୍ବ ଟିଏ ଅଙ୍କନ କରିକି ଯୋଡ଼ିବା ଯଦି ତାକୁ। ପ୍ରମୁଖ ଅକ୍ଷ ସହିତ ସମାନ ହେଇକି ଥିବ, ତାହେଲେ କିଛି କରିବାର ନାଇଁ। ନାହିଁ। ଯଦି ପ୍ରମୁଖ ଅକ୍ଷରୁ ଟିକେ ତଳକୁ ହଉ, ଅଛି, ଉପରକୁ ହଉ, କିମ୍ବା ଯୋଉଠି ବି ଉପରକୁ ହଉ, ଯୋଉଠି ଦିଟାକ ପ୍ରତିଫଳିତ ରଶ୍ମି ମିଶିଥିବେ, ସେଇ ବିନ୍ଦୁରୁ ଆମେ କଣ କରିବା ନା ପ୍ରମୁଖ ଅକ୍ଷ ପ୍ରତି ଗୋଟେ ଲମ୍ବଟିଏ ଲମ୍ବଟିଏ ଅଙ୍କନ ଅଙ୍କନ କରିବା। କରିବା। ତାହେଲେ ସେ ଯୋଉ ମିଶିଲା, କୁଆଡକୁ ମିଶିଛନ୍ତି? ତଳ ଆଡକୁ ତଳ ଆଡକୁ ମିଶିଛନ୍ତି। ମିଶିଛନ୍ତି। ସେଥିପାଇଁ ଆମେ ତୀର ଚିହ୍ନ କୁଆଡକୁ ଦେଇଦେଲେ? ତଳ ତଳ ଆଡକୁ ଆଡକୁ ଦେଇଦେଲେ। ଦେଇଦେଲେ। ବୁଝିଲା? ଯଦି ଉପର ଆଡକୁ ମିଶିଥାନ୍ତେ, ଆମେ ତାକୁ ମିଶେଇକି ଉପର ଉପର ଆଡକୁ ଆଡକୁ ଦେଇଥାନ୍ତେ। ଦେଇଥାନ୍ତେ। ବୁଝିପାରିଲ ପିଲାମାନେ? ନହେଲେ କହିବ, ମୁଁ ଯଦି ଏମିତି ମିଶେଇକି ଉପର ଆଡକୁ ଦେଇଦେବି, ମୁଁ କାହିଁକି ତଳ ଆଡକୁ ଦେଲି? ନା ସେ ବିନ୍ଦୁ ଦିଟା ତଳ ଆଡକୁ ମିଶିଛନ୍ତି, ସେଥିପାଇଁ ମୁଁ କଣ କଲି ନା ତଳ ଆଡକୁ ତଳ ତୀର ଆଡକୁ ଚିହ୍ନ ତୀର ଟିଏ ଚିହ୍ନ ଦେଲି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ପ୍ରତିବିମ୍ବଟି ସୃଷ୍ଟି ହେଲା, କେମିତିକା ପ୍ରତିବିମ୍ବ ସୃଷ୍ଟି ହେଲା। ତ ପ୍ରଥମେ ମତେ କୁହନ୍ତୁ, ଦେଖନ୍ତୁ, ବସ୍ତୁଟି ବଡଟି ଅଛି। କିନ୍ତୁ ପ୍ରତିବିମ୍ବ କେତେ, ବସ୍ତୁଟାରୁ ଛୋଟ ନା ବଡ? ବସ୍ତୁଟା ଛୋଟ ହେଇଛି। ଛୋଟ। ତାହେଲେ ଗୋଟେ ଆମେ ପାଇଗଲେ କଣ ନା ଛୋଟ ପ୍ରତିବିମ୍ବଟିଏ ସୃଷ୍ଟି ହବ। ହେଲା, ଛୋଟ ପ୍ରତିବିମ୍ବଟିଏ ସୃଷ୍ଟି ହେଲା। ଆଉ କଣ ନା ଏକ୍ଜାକ୍ଟଲି ପ୍ରତିଫଳିତ ରଶ୍ମିକୁ ଏକ୍ଜାକ୍ଟଲି ମିଶିଛନ୍ତି ନା ଆମେ ତାକୁ ଜବରଦସ୍ତ ନା। ମିଶେଇଛନ୍ତି? ଏକ୍ଜାକ୍ଟଲି ଆସିକି ଏଇଠି ମିଶୁଛନ୍ତି। ଏକ୍ଜାକ୍ଟଲି ମିଶିଛନ୍ତି ମାନେ ସେଟା କି ପ୍ରକାର ପ୍ରତିବିମ୍ବ? ବାସ୍ତବ ପ୍ରତିବିମ୍ବ। ବାସ୍ତବ ପ୍ରତିବିମ୍ବ। ଆମେ ଦିଟା ଜିନିଷ ପାଇଲେ କଣ? ଗୋଟେ ହେଲା ବାସ୍ତବ ପ୍ରତିବିମ୍ବ, ଆଉ ଗୋଟିଏ କଣ? ହେଲା ଆମର ଯୋଉ ବସ୍ତୁ ବସ୍ତୁଠାରୁ ନେଇଥିବ ଛୋଟ। ଛୋଟ ପ୍ରତିବିମ୍ବ ଆଉ କଣ ପାଇଲେ। ନା ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ମିଶିଲା ଏଇଠି, ହେଲା, ଇଏ ହେଲା ବାସ୍ତବ। ବର୍ତ୍ତମାନ ବସ୍ତୁଟି କେମିତି ଅଛି? ତା ମୁଣ୍ଡ ଉପରକୁ ଅଛି ଆଉ ତା ଲାଞ୍ଜ ତଳକୁ ଅଛି। ତଳକୁ ଅଛି। ଏଠି ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା, ସେଟା ତାର ସିଧା ହେଇଛି ନା ଓଲଟା। ଓଲଟା? ଓଲଟା ହେଇଛି। ଓଲଟା ହେଇଛି। ହଁ। ତାହେଲେ ଆମେ ଦେଖିଲେ ତିନି ପ୍ରକାର ପ୍ରତିବିମ୍ବର ନିୟମ। କଣ ସେଟା ନା ଗୋଟେ ଗୋଟେ ଓଲଟା ହେଲା ପ୍ରତିବିମ୍ବ ଓଲଟା ସୃଷ୍ଟି ହବ। ପ୍ରତିବିମ୍ବ। ଆଉ କଣ? ବସ୍ତୁଠାରୁ ଛୋଟ ମଧ୍ୟ ହଉଛି। ଛୋଟ ହଉଛି, ଆଉ କଣ? ଗୋଟେ ବାସ୍ତବ ପ୍ରତିବିମ୍ବ। ବାସ୍ତବ କାହିଁକି କହିଲେ ଆମେ ତାକୁ? ଆସିକି ସେ ନିଜେ ନିଜେ ମିଶୁଛନ୍ତି। ପ୍ରତିଫଳିତ ରଶ୍ମି ଗୁଡ଼ିକ ମିଶିଛନ୍ତି, ଆପେ ଆପେ ମିଶିଛନ୍ତି। ଆପେ। ଯଦି ନ ମିଶିଥାନ୍ତେ, ଆମେ ତାଙ୍କୁ ମିଶେଇଥାନ୍ତେ। ମିଶେଇଥାନ୍ତେ। ମିଶେଇଥିଲେ ଆମେ କଣ କହିଥାନ୍ତେ? ତାକୁ ଆଭାସୀ ପ୍ରତିବିମ୍ବ ଆଭାସୀ କହିଥାନ୍ତେ। ବା ଅବାସ୍ତବ କହିଥାନ୍ତେ। ତ ବୁଝିହେଲା? ହଁ। ବୁଝିହେଲା ତ? ଆଗକୁ ଯିବା? ଚାଲ। ଠିକ ଅଛି। ହଁ। ତ ବର୍ତ୍ତମାନ ଆମେ କଣ କରିବା ନା ଦିଟା ଯାକ ଆମେ ଆଲୋଚନା କରିଥିଲେ, ଗୋଟେ ଅନନ୍ତ ଦୂରରେ ଆଉ ଗୋଟେ ସି ଠାରୁ ଠାରୁ ଅଳ୍ପ ଅଳ୍ପ ଦୂରରେ। ଦୂରରେ। ସେ ଅଳ୍ପ ଦୂରଟାକୁ ଆମେ ମେଜର କରିପାରିବା, ପାରିବା, କିନ୍ତୁ ହଁ। ଅନନ୍ତ ଦୂରକୁ ମେଜର measure କରିପାରିବା କରିପାରିବା ନାହିଁ, ଯେହେତୁ ସେ ଆମଠୁ ବହୁତ ଦୂରରେ ଅଛନ୍ତି। ଦୂରରେ ଅଛନ୍ତି। ହେଲା, ତାହେଲେ କଣ ନା ବର୍ତ୍ତମାନ ଦେଖିବା, ଯେତେବେଳେ ସି ଠାରେ ଅଛି ତାହେଲେ କଣ ହବ? ସି ମାନେ କଣ? ସେଣ୍ଟର Center of curvature curvature। ଉପରେ ଅଛି। ତାମାନେ ସେଣ୍ଟର ଅଫ କର୍ଭେଚର ଉପରେ ଅଛି ସେ। ଉପରେ ହିଁ ଅଛି। ତାହେଲେ ଦେଖନ୍ତୁ, ବସ୍ତୁଟି କୋଉଠି ରହିଲା? ସେଣ୍ଟର ଅଫ କର୍ଭେଚର ଉପରେ curvature ରହିଲା। ଉପରେ। ତାହେଲେ ଆମର ନିୟମ, ରଶ୍ମି ଚିତ୍ରର ନିୟମ ଅନୁସାରେ ଆମେ ଆପତିତ ରଶ୍ମି ପକେଇବା ତା ଉପରେ। ତାହେଲେ ଦେଖନ୍ତୁ, ଯେହେତୁ ସମାନ୍ତର ହେଇକି ଗୋଟେ ରଶ୍ମିଟି ଆସିକି ପଡ଼ିଲା, କଣ ହେଲା ନା ଗୋଟେ ଆପତିତ ରଶ୍ମି ସମାନ୍ତର ହେଇକି ଆସି ପଡ଼ିଛି, ତାହେଲେ ସେ କଣ ହବ? ସେ ସମାନ୍ତର ହେଇକି ଆସି ଯଦି ପଡୁଛି, ତାହେଲେ ସେ ଫୋକସ ଦେଇକି ଯିବ। ଫୋକସ ଦେଇକି ଯିବ। ତାହେଲେ ଦେଖନ୍ତୁ, ତା ପ୍ରତିଫଳିତ ରଶ୍ମିଟି କଣ ହେଲା? ଫୋକସ focus ଦେଇକି ଦେଇକି ଗଲା। ଗଲା। ବୁଝିହେଲା? ହଁ। ତ ପିଲାମାନେ, ଏଇଟା ତୁମର ରଶ୍ମି ଚିତ୍ର ଅଙ୍କନର ପ୍ରଥମ ନିୟମ, ଯୋଉଟା ହଉଛି କଣ ନା ସମାନ୍ତର ସମାନ୍ତର ହେଇକି ହେଇକି ଗୋଟିଏ ରଶ୍ମିଟି ଆପତିତ ହେଲେ ସେ ସେ ଫୋକସ focus ଦେଇକି ଦେଇକି ଗତି ଗତି କରିବ। କରିବ। ବୁଝିହେଲା? ହଁ। ଠିକ ଅଛି, ବର୍ତ୍ତମାନ ଆମେ ଦ୍ୱିତୀୟ ନିୟମକୁ ଯିବା। ଚାଲନ୍ତୁ। ତ ଯଦି ଫୋକସ ଦେଇକି ମୁଁ ଗୋଟେ ରଶ୍ମିଟି ଅଙ୍କନ କରୁଛି ବା ଆପତିତ ରଶ୍ମିଟି ପକଉଛି, ତାହେଲେ ସେ କଣ ହବ? ଫୋକସ ଦେଇ ପକେଇଲେ ସେ ସମାନ୍ତର ହେଇକି ଯିବ। ସମାନ୍ତର ହେଇକି ଯିବ। ଗଲା, ଦେଖନ୍ତୁ, ଏଇଠି ସମାନ୍ତର ହେଇକି ଗଲା। ବୁଝିହେଲା? ହଁ। ପିଲାମାନେ, ମୁଁ ବାର ବାର କହୁଛି, ମୁଁ ଯେତେବେଳେ ରଶ୍ମି ଚିତ୍ର ଅଙ୍କନ କରୁଛି, ତୀର ଚିହ୍ନଟିଏ ଦଉଛି। ତ ତୀର ତୁମେ ମାନେ ଚିହ୍ନ ମଧ୍ୟ ତୀର ଚିହ୍ନଟିଏ ଚିହ୍ନ ଦବ। ନିହାତି ଦବ। ଆଉ ସବୁବେଳେ ଦେଖିବ କୁଆଡକୁ ଆପତିତ ରଶ୍ମି ଅଛି, କୁଆଡକୁ ପ୍ରତିଫଳିତ ପ୍ରତିଫଳିତ ରଶ୍ମି ରଶ୍ମି ଅଛି। ଅଛି। ସେଥିରେ ମଧ୍ୟ ଯଦି ତୁମେ ଭୁଲ ଦେଇଦେଲ, ତୁମର ଉତ୍ତର ମଧ୍ୟ ଭୁଲ ଭୁଲ ହେଇଯିବ। ହେଇଯିବ। ବୁଝିହେଲା? ହଁ। ତାହେଲେ ଠିକ ହେଲା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଦିଟା ପ୍ରତିଫଳିତ ରଶ୍ମି ଆସିଲେ, ସେ କୋଉ ବିନ୍ଦୁରେ ମିଶିଲେନି? ଏଇ ବିନ୍ଦୁରେ ମିଶିଛନ୍ତି। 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 ତାହେଲେ ଆମେ କଣ କରିବା? ସେ ଯୋଉ ବିନ୍ଦୁରେ ମିଶିଲେ, ସେଇ ବିନ୍ଦୁର ପ୍ରମୁଖ ଅକ୍ଷ ପ୍ରତି ଆମେ ଗୋଟେ ଲମ୍ବ ଟାଣିଦବା। ଟାଣିଦବା। ହଁ। ଲମ୍ବଟି ଟାଣି ସାରି କଣ କରିବା? ତୀର ଚିହ୍ନଟା କୁଆଡକୁ ଦବା? ତଳ ଆଡକୁ ଦବା। କାହିଁକି ଦବା? କାରଣ ସେ ତଳେ ମିଶିଛନ୍ତି ଆସିକି। ତଳେ ମିଶିଛନ୍ତି। ତାହେଲେ ତଳ ଆଡକୁ ଆମେ ତୀର ଚିହ୍ନ ତୀର ଚିହ୍ନ ଦେଇଦେଲେ। ଦେଇଦେଲେ। ବର୍ତ୍ତମାନ ଆମର କାମ ହଉଛି ମାନେ କଣ ନା ଏଇ ଯୋଉ ପ୍ରତିବିମ୍ବଟିଏ ସୃଷ୍ଟି ହେଲା, ତାହାର ପ୍ରକୃତି କଣ, ଗୁଣ କଣ? ଗୁଣ କଣ, ସେଟା ଦେଖିବା। ଦେଖିବା। ତ ବର୍ତ୍ତମାନ ମ୍ୟାଡାମ କୁହନ୍ତୁ, ଯୋଉ ପ୍ରତିବିମ୍ବଟା ସୃଷ୍ଟି ହେଲା, ସିଧା ପ୍ରତିବିମ୍ବ ହେଇଛି ନା ଓଲଟା ହେଇଛି? ଓଲଟା ପ୍ରତିବିମ୍ବ ହେଇଛି। ପିଲାମାନେ, ଓଲଟା ପାଇଁ ମୁଁ କଣ କହିଥିଲି ନା ସେଇ ତୀର ଯଦି ଚିହ୍ନଟିକୁ ଦେଖିବ। ବସ୍ତୁର ତୀର ଚିହ୍ନ ଉପର ଆଡକୁ ଅଛି, ପ୍ରତିବିମ୍ବର ତୀର ଚିହ୍ନ ମଧ୍ୟ ଉପର ଆଡକୁ ରୁହେ, ତାହେଲେ ଏଇଟା କଣ ବୋଲିକି ଆମେ କହିବା? ସିଧା ବୋଲିକି ବୋଲି କହିବା। ଯଦି ସେ କଣ ହୁଏ ନା ବସ୍ତୁଟି ତୁମର ଏମିତିକା ଅଛି, ପ୍ରତିବିମ୍ବ ତୁମର ଏମିତିକା ସୃଷ୍ଟି ହୁଏ, ତାହେଲେ ଆମେ କଣ କହିବା ନା ଓଲଟା ଓଲଟା ପ୍ରତିବିମ୍ବ ବୋଲି କହିବା। କହିବା। କିନ୍ତୁ ଏଠି ଦେଖ, କଣ ହେଇଛି ନା ୟା ତୀର ଚିହ୍ନ ଇଆଡକୁ, ତା ୟା ତୀର ଚିହ୍ନ ଚିହ୍ନ ଇଆଡକୁ ଇଆଡକୁ ଅଛି। ତାହେଲେ କଣ ହବ? ଓଲଟା ପ୍ରତିବିମ୍ବ ଓଲଟା ହେଇଛି। ହବ। ପ୍ରତିଫଳିତ ରଶ୍ମି ଗୁଡ଼ିକ ଦିଟାକ ମିଶିଛନ୍ତି ନା ଆମେ ତାଙ୍କୁ ଜବରଦସ୍ତ ମିଶେଇଛେ? ମିଶିଛନ୍ତି ଆସିକି। ମିଶିଛନ୍ତି ମାନେ କି ପ୍ରକାର ପ୍ରତିବିମ୍ବ? ବାସ୍ତବ ପ୍ରତିବିମ୍ବ। ବାସ୍ତବ ପ୍ରତିବିମ୍ବ। ବର୍ତ୍ତମାନ କୁହନ୍ତୁ, ଏଇ ବସ୍ତୁଟା ଯେତିକି, ଏଇ ପ୍ରତିବିମ୍ବ ମଧ୍ୟ ସେତିକି ଦେଖାଯାଉଛି ନା ତାଠୁ ବଡ ଦେଖାଯାଉଛି ନା ତାଠୁ ଛୋଟ ନାଇଁ, ଦେଖାଯାଉଛି? ସେତିକି ଦେଖାଯାଉଛି। ସେତିକି ଦେଖାଯାଉଛି। ପିଲାମାନେ, କେମିତି ରିଅଲାଇଜ କରିବ ଦେଖ, ଏଇ ଯୋଉ ମୁଖ୍ୟ ଅକ୍ଷ ସହିତ। ଏଇଟା ଗୋଟେ ସମାନ୍ତର ସରଳରେଖା, ଏଇଟା ମଧ୍ୟ ସମାନ୍ତର ସମାନ୍ତର ସରଳରେଖା। ସରଳରେଖା। ତାହେଲେ ଦେଖ, ଏଇ ଦିଟାକୁ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଦିଟା ଯାକ ସମାନ ଦେଖା ଯାଉଛି। ଯାଉଛନ୍ତି। ତାହେଲେ ଏଠି ଯୋଉ ପ୍ରତିବିମ୍ବ ସୃଷ୍ଟି ହବ, କଣ ନା ସେ ବସ୍ତୁ ସହିତ ସମାନ ସମାନ ହବ, ହେଇଥିବ, ଓଲଟା ଓଲଟା ହବ ହେଇଥିବ, ଆଉ ବାସ୍ତବ ହବ। ପ୍ରତିବିମ୍ବ ହବ। ବୁଝିହେଲା? ହଁ। ଠିକ ଅଛି, ବର୍ତ୍ତମାନ ଦେଖିବା ଯେତେବେଳେ ସି ଆଉ ଏଫ୍ ମଧ୍ୟକୁ ଯିବେ। ସେଣ୍ଟର ଅଫ କର୍ଭେଚର ଆଉ ଫୋକସ ଫୋକସ୍ ମଧ୍ୟରେ ହବ। ତାହେଲେ ଏଇଟା ହେଲା ଦେଖନ୍ତୁ ଆମର ସେଣ୍ଟର ଅଫ କର୍ଭେଚର, ଏଇଟା ହେଲା ଆମର ଫୋକସ। Focus। ତା ମଝିରେ ଆମେ ବସ୍ତୁଟିକୁ ରଖିଲେ। ବସ୍ତୁଟି ରଖିଦେଲେ। ତ ବସ୍ତୁଟି ରଖିଲା ପରେ କଣ କରିବା ନା ଆମର ନିୟମ ଅନୁସାରେ ତାପରେ ରଶ୍ମି ଆପତିତ କରିବା। ତାହେଲେ ଦେଖନ୍ତୁ, କଣ ହେଲା ନା ପ୍ରଥମେ ଗୋଟେ ସମାନ୍ତର ରଶ୍ମିଟି ଆମେ ଆପତିତ କଲେ। ପିଲାମାନେ, ଜଲ୍ଦି କମେଣ୍ଟ ବକ୍ସରେ ଲେଖ, ସମାନ୍ତର କରିକି ଯଦି ଆପତିତ ରଶ୍ମିଟିଏ ପଡିଛି, ତାହେଲେ ତାହେଲେ ସେ ପ୍ରତିଫଳିତ ରଶ୍ମି କାହା ମଧ୍ୟ ଦେଇକି ଯିବ? ଯିବ। ତାହେଲେ ମ୍ୟାଡାମ କୁହନ୍ତୁ, କାହା ମଧ୍ୟ ଦେଇକି ଯିବ? ଫୋକସ ଦେଇକି ଯିବ। ତାହେଲେ ଗଲା ଫୋକସ ଦେଇକି। ହଁ, ଗଲା। ଗଲା ଫୋକସ ଦେଇକି। ତାହେଲେ ମୁଁ ଇଆଡକୁ ଯାଇଛି ମାନେ ଇଆଡକୁ ତୀର ଚିହ୍ନ ହଁ, ତୀର ଦେଇଦେଲି। ଚିହ୍ନ ଆଡ଼ିକି ଦେଇଦେଲେ। ଠିକ ଅଛି, ବର୍ତ୍ତମାନ ଆମେ ତୃତୀୟ ନିୟମ ଅନୁସାରେ ରଶ୍ମିଟି ଆପତିତ କରିବା। ସେ ତୃତୀୟ ଠିକ ଅଛି। ନିୟମଟା କଣ ନା ସେଣ୍ଟର ଅଫ କର୍ଭେଚର ଦେଇକି ଆମେ ଗୋଟେ ରଶ୍ମିଟିଏ ପକେଇଛେ ଦର୍ପଣ ଉପରେ। ତାହେଲେ ଦେଖ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ତମେ ଦର୍ପଣ ଉପରେ ଆଗ ରଶ୍ମି ପକେଇବ। ତାହେଲେ ଏଇ ସେଣ୍ଟର ଅଫ କର୍ଭେଚର ମୁଁ କଣ କଲି? ଦର୍ପଣ ଉପରେ ରଶ୍ମିଟିଏ ପକେଇଲେ। ପକେଇଲି। ତାହେଲେ ମୁଁ ଆପତିତ ରଶ୍ମି ଏଇ ଦିଗରେ ଅଛନ୍ତି। ହଁ, ଦର୍ପଣ ଆଡକୁ ଦେଇଛୁ। ଦର୍ପଣ ଆଡକୁ। ତାହେଲେ କଣ ହେଲା ନା ଯଦି ସେ ସେଣ୍ଟର ଅଫ କର୍ଭେଚର ଦେଇ ରଶ୍ମି ଯିବ, ସେ କଣ କରିବ ନା ଯୋଉ ଦିଗରେ ଯାଇଛି ସେଇ ଦିଗରେ ସେଇ ଦିଗରେ ଫେରି ଆସିବ। ତାହେଲେ ଏଇ ଦିଗରେ ଯାଇଥିଲେ ନା ସେ କଣ କରିବ ନା ଏଇ ପୁଣି ସେଇ ଦିଗରେ ଫେରି ଆସିବ। ତାହେଲେ ଏଇ ଦିଗରେ ଫେରି ଆସିଲେ ମାନେ କଣ? ତୀର ଚିହ୍ନ ଇଆଡକୁ ଦେବି। ହଁ। ତାହେଲେ ଏଇଟା ହେଲା ମୋର ପ୍ରତିଫଳିତ ରଶ୍ମିର ଦିଗ, ସେଇଟା ହେଲା ମୋର ଆପତିତ ଆପତିତ ରଶ୍ମିର ରଶ୍ମିର ଦିଗ। ଦିଗ। ହଁ। ତାହେଲେ ବର୍ତ୍ତମାନ ସେ ଦିଟା ଯାକ ଆସି କୋଉଠି ମିଶିଲେ? ଏଇଠି ଗୋଟେ ଜାଗାରେ ଆସି ମିଶିଛନ୍ତି। ମିଶିଛନ୍ତି। ହଁ। ବର୍ତ୍ତମାନ ଆମ କାମ କ'ଣ? ତାଙ୍କର ପ୍ରକୃତି ଦେଖିବା, ସେମାନେ କୋଉ ପ୍ରକାର ପ୍ରତିବିମ୍ବ ଦେଖନ୍ତି। ହଁ, ତାହେଲେ ଏଇଠୁ ଆମେ କ'ଣ କରିବା ନା ପ୍ରମୁଖ ଅକ୍ଷ ସହିତ ଲମ୍ବ ଅଙ୍କନ ଗୋଟେ କରିବା। ଲମ୍ବ ଟାଣିଦବା। ଯେହେତୁ ସେ ତଳ ଆଡ଼କୁ ମିଶୁଛନ୍ତି, ଆମେ ତଳ ଆଡ଼କୁ ତୀର ଚିହ୍ନଟିଏ ଦବା। ଦବା। ବର୍ତ୍ତମାନ ପ୍ରକୃତି ଦେଖିବା। ହଁ। ଦେଖନ୍ତୁ ମ୍ୟାଡ଼ାମ, ବସ୍ତୁଟା ଏଠି ଛୋଟ ଅଛି ନା ବଡ଼ ଅଛି? ଏଇଠି ବସ୍ତୁଟି ଛୋଟ ଦେଖାଯାଉଛି। କିନ୍ତୁ ପ୍ରତିବିମ୍ବଟା? ପ୍ରତିବିମ୍ବ ବଡ ଆସିଛି। ବସ୍ତୁ ଅପେକ୍ଷା ବଡ଼ ଅଛି। ହଁ, ବସ୍ତୁ ତାହେଲେ ଆମେ ଅପେକ୍ଷା ଏଠି ବଡ଼ କ'ଣ ଲେଖିବା ଅଛି। ନା ବଡ଼ ପ୍ରତିବିମ୍ବ ବୋଲିକି ହଁ, ବଡ଼ ଲେଖିବା। ପ୍ରତିବିମ୍ବ ବୋଲି ଆଉ କହିବା। କ'ଣ, ସିଧା ନା ଓଲଟା? ଓଲଟା ଆସିଛି। ଆଉ କ'ଣ ନା ଦିଟାକ ପ୍ରତିଫଳିତ ରଶ୍ମି ମିଶିଛନ୍ତି। ମିଶୁଛନ୍ତି, ତାହେଲେ କି ତାମାନେ ପ୍ରକାର? ବାସ୍ତବ ପ୍ରତିବିମ୍ବ। ବାସ୍ତବ ପ୍ରତିବିମ୍ବ। ହଁ। ଆଉ କ'ଣ ନା ଦେଖନ୍ତୁ, ଯେତେବେଳେ ଆମେ ସି ଆଉ ଏଫ୍ ଭିତରେ ରଖୁଛନ୍ତି ବସ୍ତୁଟିକୁ, ତା ଇମେଜଟା କୋଉଠି ସୃଷ୍ଟି ହଉଛି? ସି ର ବାହାରେ ସୃଷ୍ଟି ହଉଛି। ହଁ, ସି ଆଉ ଏଫ୍ ଭିତରେ ରଖିଲେ ସି ର ବାହାରେ ସୃଷ୍ଟି ବାହାରେ ହଉଛି। ସୃଷ୍ଟି ହଉଛି। ଏଠି ଆମେ କ'ଣ କରିଥିଲେ ନା ସେଣ୍ଟର ଅଫ କର୍ଭେଚର ରଖିଥିଲେ, ସେ ରଖିଥିଲେ। ସେଇ ସେଣ୍ଟର ଅଫ କର୍ଭେଚରରେ curvature ରେ ସୃଷ୍ଟି ସୃଷ୍ଟି ହେଲା। ହଉଛି। କିନ୍ତୁ ଏଠି କ'ଣ ହେଲା ନା ଯେତେବେଳେ ଆମେ ସି ଆଉ ଏଫ୍ ଭିତରକୁ ଭିତରେ ନେଇଗଲେ, ରଖୁଛେ। ସେ କ'ଣ ହେଲା ନା ସି ଠାରୁ ବାହାରେ ଆସିକି ସେ ପ୍ରତିବିମ୍ବ ସୃଷ୍ଟି ହଉଛି। ହେଲା। ବୁଝିହେଲା? ହଁ। ତାହେଲେ ବର୍ତ୍ତମାନ ତା ପରକୁ ଯିବା। ଯିବା। ଠିକ ଅଛି। ହଁ, ତ ବର୍ତ୍ତମାନ ଦେଖନ୍ତୁ କ'ଣ କହିଲା ନା ଯେତେବେଳେ ଏଫ୍ ଠାରେ ଥିବ, ମାନେ ଫୋକସ୍ ଠାରେ ଥିବ। ପୁରା ଫୋକସ୍ ଉପରେ ଉପରେ ବସ୍ତୁଟିକୁ ଥିବ, ରଖିଦେବା। ହେଲା, ତାହେଲେ ଦେଖିଥିଲେ ଫୋକସ୍ ଉପରେ ଆମେ ବସ୍ତୁକୁ ରଖିଥିଲେ। ରଖିଦେଲେ। ତାପରେ କ'ଣ କରିବା ନା ଆମ ନିୟମ ଅନୁସାରେ ରଶ୍ମିକୁ ଆପତିତ ଆପତିତ କରିବା। କରିବା। ତାହେଲେ ପ୍ରଥମ ନିୟମ ଆମର କ'ଣ ନା ଯେତେବେଳେ ସମାନ୍ତର ହେଇକି ଯିବ, ସେ କ'ଣ କରିବ ନା focus ଦେଇକି focus ଗତି କରିବ। ହଁ। ଗତି କଲା ଫୋକସ୍ focus ଦେଇକି। ଦେଇକି। ହେଲା। ହଁ। ତାପରେ କ'ଣ ନା ଯେତେବେଳେ ସେଣ୍ଟର ଅଫ କର୍ଭେଚର ଦେଇକି ପକେଇବା, ମାନେ ଗୋଟେ ରଶ୍ମିଟି ସେଣ୍ଟର center of of curvature ଦେଇକି mirror ଉପରେ ପକେଇବା, ହଁ। ତାହେଲେ ସେ କ'ଣ ହବ ନା ଯୋଉ ଦିଗରେ ଆମେ ତାକୁ ପକେଇଛନ୍ତି, ସେ ସେଇ ସେଇ ଦିଗରେ ଦିଗରେ ପୁଣି ପଳେଇବ। ପଳେଇ ଆସିବ। ହେଲା। ହଁ। ତ କ'ଣ ହେଲା ମ୍ୟାଡ଼ାମ, ଦେଖନ୍ତୁ ନା ଏଇ ରଶ୍ମିଟା ଧୀରେ ଧୀରେ ଏମିତି ହେଇ ହେଇ ଯାଇକି କୋଉଠି ମିଶିବେ ନା ଅନନ୍ତ ଦୂରରେ ମିଶିବେ, ମାନେ ବହୁତ ବହୁତ ଦୂରରେ ଦୂରରେ ଯାଇକି ଯାଇକି ମିଶିବେ। ମିଶିବେ। ତାହେଲେ ଭାବନ୍ତୁ, ଗୋଟେ ବଡ଼ ପ୍ରତିବିମ୍ବଟି ନିଶ୍ଚୟ ସୃଷ୍ଟି ହବ। ବଡ଼ ପ୍ରତିବିମ୍ବ କାରଣ ସୃଷ୍ଟି ହବ। ବହୁତ ଦୂରରେ ଯାଇକି ସେ ମିଶିଛନ୍ତି। ତାହେଲେ କ'ଣ ହେଲା, ଏଠି କି ପ୍ରକାର ପ୍ରତିବିମ୍ବ ହବ ତା ଗୁଣ ବିଷୟରେ କହିବା। ତାହେଲେ ଦେଖନ୍ତୁ, ବସ୍ତୁଟି ଯେତେବେଳେ ଏଫ୍ ରେ ରହିଲା, ତାହେଲେ ତା ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ଅନନ୍ତ ଅନନ୍ତ ଦୂରରେ। ଦୂରରେ। ଆଉ କ'ଣ, ଛୋଟ ନା ବଡ଼ ପ୍ରତିବିମ୍ବ ସୃଷ୍ଟି ବଡ଼ ହବ? ପ୍ରତିବିମ୍ବ ସୃଷ୍ଟି ବଡ଼ ହବ। ପ୍ରତିବିମ୍ବ ସୃଷ୍ଟି ହବ। ଆଉ କ'ଣ ନା ସେ ଦିଟା ଯାକ ଯାଇକି ଏକ୍ଜାକ୍ଟଲି ମିଶିବେ। ଆମେ ତାକୁ ଜବରଦସ୍ତି ଜବରଦସ୍ତି ମିଶେଇବାନି। ମିଶେଇବାନି। ତାହେଲେ ଏକ୍ଜାକ୍ଟଲି ମିଶିବେ ମାନେ କି ପ୍ରକାର ପ୍ରତିବିମ୍ବ? ବାସ୍ତବ ପ୍ରତିବିମ୍ବ। ବାସ୍ତବ ପ୍ରତିବିମ୍ବ। ହଁ। ବୁଝିହେଲା? ହଁ। ଠିକ ଅଛି, ବର୍ତ୍ତମାନ ନେକ୍ସଟ କୁ ଯିବା। କ'ଣ ନା ଯେତେବେଳେ ଏଫ୍ ଆଉ ପି ଭିତରେ, P ଭିତରେ। ମାନେ ଫୋକସ୍ ଆଉ pole ଭିତରେ ବସ୍ତୁଟିକୁ ବସ୍ତୁଟିକୁ ଆମେ ରଖିବା। ରଖିବା। ତାହେଲେ ରଖିଲେ। ଦେଖନ୍ତୁ, ବସ୍ତୁଟି ରହିଲା ଏ ବି। ଆମେ ଆମର ନିୟମ ଅନୁସାରେ ରଶ୍ମି ଗୁଡ଼ିକୁ ତାପରେ ଆପତିତ କରିବା। ତାହେଲେ ଦେଖନ୍ତୁ, ଯେତେବେଳେ ଆମେ ତିର୍ଯକ ଭାବରେ ତାକୁ ଗୋଟେ ରଶ୍ମିଟିଏ ପକେଇଲେ ପୋଲରେ, ତିର୍ଯକ ଭାବରେ ମାନେ ସେ କିଛି କୋଣ କରିଥିବ। କିଛି କୋଣ ଅଙ୍କନ କରିଛି। ସେଇ ଯୋଉ କୋଣ ଅଙ୍କନ କଲା, ତାକୁ ଆମେ ମନେକର କହିଲେ I କୋଣ। ହଁ, angle of incidence I angle of ନେଇଗଲେ। ଇନସିଡେନ୍ସ। ତାହେଲେ ସେ କେମିତି ଗତି କରିବ ଆମର ଚତୁର୍ଥ ନିୟମ ଅନୁସାରେ? ଯେତିକି କୋଣରେ ସେ ଆସି ପଡିଥିବ, ସେତିକି କୋଣରେ ସେ ପ୍ରତିଫଳିତ ହବ। ହବ। କାହିଁକି ନା ଆମ ନିୟମ କହୁଛି ଆପତନ କୋଣ କୋଣ, ପ୍ରତିଫଳନ କୋଣ ସମାନ। ତାହେଲେ ଯଦି ସେ ଯେତିକି କୋଣରେ ପଡିଲା, ସେତିକି କୋଣରେ କ'ଣ ହବ ନା ପ୍ରତିଫଳିତ ପ୍ରତିଫଳନ ହବ। ହେଇଯିବ। ତାହେଲେ ହେଇଗଲା ପ୍ରତିଫଳିତ। ବୁଝିହେଲା? ହଁ। ତାପରେ ତୃତୀୟ ନିୟମ କ'ଣ କହିଛି ନା ଯେତେବେଳେ ସେଣ୍ଟର ଅଫ କର୍ଭେଚର ଦେଇକି ଗୋଟେ ରଶ୍ମିଟି ଆମେ ମିରରକୁ ପକେଇବା। ପକେଇବା, ତାହେଲେ କ'ଣ ହବ ନା ସେ ଯୋଉ ଦିଗରେ ଯାଇଥିଲା, ସେଇ ଦିଗରେ ସେ ଫେରି ଫେରି ଆସିବ। ଆସିବ। ତାହେଲେ ଫେରି ଆସିଲା ସେଇ ଦିଗରେ। ବର୍ତ୍ତମାନ ଆମେ ଦିଟା ରଶ୍ମି ପକେଇଦେଲେ। ତ ମ୍ୟାଡାମ ଦେଖନ୍ତୁ, ଏଇ ଯୋଉ ଦିଟା ପ୍ରତିଫଳିତ ରଶ୍ମି, ଯେମିତି ସିଏ ଇଆଡ଼କୁ ଏମିତି ଚଉଡ଼ା ହେଇ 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 ଯାଉଛି। ଯାଉଛି। ତାହେଲେ ଏମାନେ ଗୋଟେ ରଶ୍ମି ଏମିତି ଅଛି, ଅଛି, ଗୋଟେ ଆଉ ରଶ୍ମି ଏମିତି ଇଆଡ଼େ ଅଛି। ଅଛି। ତ ଆପଣଙ୍କୁ ଲାଗୁଛି ସେ ଏପଟେ ଆଉ କେବେ ମିଶିବେ? ନା, ସେ କେବେ ମିଶି ପାରିବେ ନାହିଁ। ମିଶି ପାରିବେନି। କିନ୍ତୁ ଚାନ୍ସେସ୍ ଅଛି କ'ଣ ନା ସେ ଏପଟେ ମିଶି ଯଦି ପାରିବେ। ତାଙ୍କୁ ଆମେ ତାଙ୍କର ପଛପଟେ ବିପରୀତ ଦିଗରେ ମିଶଉଛେ, ତାହେଲେ ସେମାନେ ମିଶି ମିଶି ପାରିବେ। ଯାଇପାରିବେ। କାହିଁକି ଏମିତି ବଙ୍କା ହେଇକି ଅଛନ୍ତି। ଆମେ ଯେତେ ତାଙ୍କୁ ଇଆଡ଼କୁ ବଢେଇବା, ସେ ଆହୁରି ଚଉଡ଼ା ହେଇ ଚଉଡ଼ା ହେଇଯିବେ। ହେଇଯିବେ। ତାହେଲେ ଆଉ ମିଶିବାର ତାଙ୍କର ଜମା ବି ଚାନ୍ସ chance ନାହିଁ। ନାହିଁ। କିନ୍ତୁ ଯୋଉ ପଟେ ଏମିତି ଟିକେ ବଙ୍କା ବଙ୍କା ଦେଖାଯାଉଛନ୍ତି, ଅଛି। ତାଙ୍କୁ ଯଦି ଆମେ ଜବରଦସ୍ତ ବଢୁଛେ, ସିଏ ମିଶେଇବା, ହୁଏତ କୋଉଠି ମିଶି ମିଶି ପାରନ୍ତି। ଯାଇପାରନ୍ତି। ତାହେଲେ ଆମେ ସେଇ କନସେପ୍ଟଟାକୁ ଏଇଠି ପକେଇବା। ଦେଖନ୍ତୁ, ଏଇ ଦିଟା ରଶ୍ମି ଏମିତି ପୁରା ବଢି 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 ଯାଉଛି। ଯାଉଛି। ତାହେଲେ ଏମାନଙ୍କର ମିଶିବାର ଆଉ କିଛି ଚାନ୍ସେସ୍ ମିଶିବାର ନାହିଁ। chances ନାହିଁ। କିନ୍ତୁ ଯଦି ଆମେ ତାକୁ ପଛ ପଟକୁ ବଢଉଛେ, ସିଏ ହୁଏତ ମିଶି ମିଶି ଯାଇପାରନ୍ତି। ପାରନ୍ତି। ତାହେଲେ ଠିକ ଅଛି, ଆମେ କଣ କଲେ ନା ପଛ ପଟକୁ ବଢେଇଲେ। ତାହେଲେ ପଛ ପଟକୁ ବଢେଇକି ଦେଖିଲେ କଣ ନା ସେ ଗୋଟେ ପଏଣ୍ଟରେ ମିଶିଛନ୍ତି। ମିଶୁଛନ୍ତି। ତାହେଲେ ବର୍ତ୍ତମାନ ଆମ ନିୟମ କଣ କହୁଛି ନା ଯୋଉ ପଏଣ୍ଟରେ ମିଶିଲେ ପ୍ରମୁଖ ଅକ୍ଷ ସହିତ ଗୋଟେ ଲମ୍ବଟିଏ ଅଙ୍କନ ଅଙ୍କନ କରିବା। ହଁ। ତୀର ଚିହ୍ନଟାକୁ କୁଆଡେ ଦେବେ ନା ଯୋଉଠି ସେ ମିଶିଛନ୍ତି। ମିଶିଛନ୍ତି। ଏଠି କୋଉଠି ମିଶୁଛନ୍ତି? ଉପରେ ମିଶୁଛନ୍ତି ନା ତଳେ ମିଶୁଛନ୍ତି? ଉପରେ ମିଶିଛନ୍ତି। ଯୋଉଠି ମିଶୁଛନ୍ତି, ସେଇ ଆଡକୁ ଆମେ ତୀର ଚିହ୍ନ ଦେଇ ଦବା। ଦେଲେ। ହେଇଗଲା। ବର୍ତ୍ତମାନ ଆମର ରଶ୍ମି ଚିତ୍ର କମ୍ପ୍ଲିଟ। ହଁ, ରଶ୍ମି ଚିତ୍ର ବର୍ତ୍ତମାନ ହେଇଗଲା। ଆମେ ତା ପ୍ରକୃତି ଆଉ ଗୁଣ ବିଷୟରେ କହିବା। କହିବା। ତ ମ୍ୟାଡାମ ଦେଖନ୍ତୁ, ଯେତେବେଳେ ଆମେ ଏଫ୍ ଆଉ ପି ଭିତରେ ଗୋଟିଏ ବସ୍ତୁକୁ ରଖିଲେ, ସିଏ ମଧ୍ୟ କଣ ହେଲା ନା ଦର୍ପଣର ପଛପଟେ ସେଇ ପି ଆଉ ଏଫ୍ ଭିତରେ ହିଁ ଭିତରେ ସୃଷ୍ଟି ସୃଷ୍ଟି ହବ। ହବ। ବୁଝିହେଲା? ହଁ। ଆଉ କଣ ନା ଯେତେବେଳେ ସେ ରଶ୍ମିଟି କଣ ହେଲା ନା ପ୍ରତିଫଳିତ ରଶ୍ମି ଗୁଡ଼ିକ ଏଠି ମିଶି ନାହାନ୍ତି, ମିଶି ନାହାନ୍ତି। ଆମେ କଣ କରୁଛନ୍ତି? ଜବରଦସ୍ତି ତାଙ୍କୁ ମିଶେଇଛେ ଜବରଦସ୍ତି ନେଇକି। ମିଶେଇଛନ୍ତି। ତାହେଲେ ଯଦି ଏକ୍ଜାକ୍ଟଲି ସେ ମିଶି ନାହାନ୍ତି, ତାକୁ ଆମେ ଜବରଦସ୍ତ ପଛକୁ ଟାଣିକି ମିଶେଇଛନ୍ତି, ମିଶେଇଛେ। ତାହେଲେ କି ପ୍ରକାର ପ୍ରତିବିମ୍ବ ସିଏ? ସେଠି ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ। ଆଭାସୀ ପ୍ରତିବିମ୍ବ। ଆଉ କ'ଣ ନା ବସ୍ତୁଟି ଅଛି ଏମିତି, ତ ଏଇ ଯୋଉ ପ୍ରତିବିମ୍ବ ସୃଷ୍ଟି ଅଛି, ସିଏ ମଧ୍ୟ କ'ଣ ତା ତୀର ଚିହ୍ନ ଉପର ଆଡ଼କୁ ଅଛି। ତାହେଲେ ଇଏ ତାମାନେ ସିଧା ନା ଓଲଟା? ସିଧା ପ୍ରତିବିମ୍ବ ସୃଷ୍ଟି ସିଧା ହେଇଛି। ପ୍ରତିବିମ୍ବ ସୃଷ୍ଟି ହେଇଛି। ଆଉ କ'ଣ ନା ଏଇଟା ହଉଛି ଆମର ବସ୍ତୁ, ଏଇଟା ହଉଛି ଆମର ପ୍ରତିବିମ୍ବ। ପ୍ରତିବିମ୍ବ ତାହେଲେ ବଡ ଆସିଛି। ବଡ ଆସିଛି। ତାହେଲେ ବୁଝିହେଲା? ତାହେଲେ କେବଳ ଆମେ ଅବତଳ ଦର୍ପଣରେ ଯେତେ ପ୍ରକାର ସବୁ ପିଲାମାନେ ଆଲୋଚନା କଲେ, ସବୁଠି ଆମର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ସୃଷ୍ଟି ହେଉଛି। ହଉଥିଲା। କେବଳ ଗୋଟିଏ କଣ୍ଡିସନ କ'ଣ ନା ଯେତେବେଳେ ଆମେ ପୋଲ ଆଉ ଫୋକସ ମଧ୍ୟରେ ବସ୍ତୁକୁ ବସ୍ତୁଟିକୁ ରଖିଲେ, ରଖିବା। ସେଠି ଆମର କ'ଣ ଆସିଲା? ଗୋଟିଏ ଅବାସ୍ତବ ବା ଆଭାସୀ ଆଭାସୀ ପ୍ରତିବିମ୍ବଟିଏ ପ୍ରତିବିମ୍ବ ସୃଷ୍ଟି ଆସିଲା। କାହିଁକି ନା ସେଠି ଯୋଉ ପ୍ରତିଫଳିତ ରଶ୍ମି ଗୁଡ଼ିକ ଏକ୍ଜାକ୍ଟଲି ମିଶୁ ନାହାନ୍ତି। ଆମେ କ'ଣ କରୁଛନ୍ତି? ତାକୁ ଜବରଦସ୍ତ ମିରର ପଛକୁ ଟାଣିକି ମିଶଉଛନ୍ତି। ମିଶଉଛନ୍ତି। ସେଇଥିପାଇଁ ଆମେ ତାକୁ କ'ଣ କହିଲେ? ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ। ବୁଝିହେଲା? ହଁ। ତାହେଲେ ଆଉ କ'ଣ ନା ଏଠି ସିଧା ପ୍ରତିବିମ୍ବ ସୃଷ୍ଟି ହେଲା। ଆଉ କ'ଣ ନା ପରିବର୍ଦ୍ଧିତ, ମାନେ ବସ୍ତୁ ଠାରୁ ବଡ଼। ଟିକେ ବଡ ହେଇଛି। ବୁଝିହେଲା? ହଁ। ଠିକ ଅଛି। ଆମେ ଏଇ ଯୋଉ ଚିତ୍ର ଗୁଡ଼ିକ, ଛଅଟା କଣ୍ଡିସନ ମ୍ୟାଡାମ ଆଲୋଚନା କଲେ, ତାକୁ ଗୋଟେ ଟେବୁଲ କରିକି ରଖିଦେବା, ମନେ ରଖିବାକୁ ମନେ ସୁବିଧା ରଖିବାକୁ ହବ। ସୁବିଧା ହବ। ଯେତେବେଳେ ପିଲାମାନେ ସର୍ଟ କ୍ୱେଶ୍ଚିନ୍ କରିବ, ତମ ପାଇଁ କି ଏଇଟା ସୁବିଧା ହବ। କ'ଣ ନା ଦେଖ, ଆମେ ପ୍ରଥମେ କହିଥିଲେ ଅନନ୍ତ ଦୂରରେ ଯେତେବେଳେ ବସ୍ତୁ ଥିଲା, ତା ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ଫୋକସରେ ପ୍ରତିବିମ୍ବ ସୃଷ୍ଟି ହେଲା। ଫୋକସଠାରେ। ଆଉ କ'ଣ ନା ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ କଣ ହେଇଥିଲା? କ୍ଷୁଦ୍ର ବା ବିନ୍ଦୁ। ବିନ୍ଦୁ ସମ ହେଇଥିଲା। ଯୋଉଟା କି ଆମେ ପୁରା ସୂର୍ଯ୍ୟ ଛୋଟ ଦେଖାଉଥିଲା, ହଁ, ହଁ। ଗୋଟେ ବିନ୍ଦୁ ଭଳିଆ ହେଇଥିଲା ସେଇଟା। ଆଉ କ'ଣ? ବାସ୍ତବ ଆଉ ଓଲଟା ହେଇଥିଲା। ବୁଝିହେଲା? ହଁ। ସେମିତି କ'ଣ ନା ଯେତେବେଳେ ସି ଦୂରରେ ଆମେ ରଖିଲେ, କ'ଣ ହେଲା ନା ଏଫ୍ ଆଉ ସି ବା C focus ମଧ୍ୟରେ ସେଣ୍ଟର କର୍ଭେଚର ଭିତରେ ସୃଷ୍ଟି ସୃଷ୍ଟି ହେଲା। ହଉଥିଲା। କ'ଣ ହେଲା? ଗୋଟେ ଛୋଟ ଇମେଜଟିଏ ବା ପ୍ରତିବିମ୍ବଟିଏ ସୃଷ୍ଟି ସୃଷ୍ଟି ହଉଥିଲା। ହେଇଥିଲା। କେମିତିକା? ବାସ୍ତବ ସେଇଟା ଆଉ ମଧ୍ୟ ବାସ୍ତବ ଓଲଟା। ଓଲଟା ହେଇଥିଲା। ତ ଆଉ କ'ଣ ନା ଯେତେବେଳେ ଆମେ ପୁରା ଠିକ ସେଣ୍ଟର ଅଫ କର୍ଭେଚର Curvature ଉପରେ ରଖିଲେ। ତାହେଲେ ସେଇ ସେଣ୍ଟର ଅଫ କର୍ଭେଚର ହେଇଥିଲା। ସେଇଠାରେ ସେ ହେଇଥିଲା। ଆଉ କ'ଣ ନା ବସ୍ତୁ ଯେଡ଼ିକି, ପ୍ରତିବିମ୍ବ ମଧ୍ୟ ମଧ୍ୟ ସେଡ଼ିକି, ସେଡ଼ିକି। ସେଇଥିପାଇଁ ସମାନ ଲେଖାଯାଇଛି ଆକାର। ସମାନ ଆକାର। ଆଉ କ'ଣ ନା ବାସ୍ତବ ଓଲଟା। ଓଲଟା। ଆମେ କହିଛେ ଅବତଳ ଦର୍ପଣରେ ସବୁବେଳେ ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଇଥାଏ, କେବଳ ଗୋଟିଏ କଣ୍ଡିସନରେ। ଫୋକସ ଆଉ ପୋଲ ମଧ୍ୟ ଯଦି ବସ୍ତୁକୁ ଆମେ ରଖୁଛେ, ତାହେଲେ ସେ ସେଇଠି ଜାଗାରେ କ'ଣ ନା? ଆଭାସୀ ପ୍ରତିବିମ୍ବ। ଆଭାସୀ ଆଉ ସିଧା ପ୍ରତିବିମ୍ବ ସିଧା ସୃଷ୍ଟି ପ୍ରତିବିମ୍ବ ହବ। ସୃଷ୍ଟି ହବ। ହେଲା। ତାପରେ କ'ଣ ନା ସି ଆଉ ଏଫ୍ ଭିତରେ ରଖିଥିଲେ। ତାପରେ କ'ଣ ନା ସି C ପରେ ସୃଷ୍ଟି ହଉଛି। ସୃଷ୍ଟି ହଉଛି। ଆଉ କ'ଣ ନା ଟିକେ ତାଠୁ ବଡ। ସେଇଟା ଆମେ ବଡ। କଣ ଲେଖିଛେ? ପରିବର୍ଦ୍ଧିତ। ବର୍ଦ୍ଧିତ। ମାନେ ବସ୍ତୁ ଠାରୁ ବଡ। ବଡ। ବୁଝିହେଲା? ହଁ। କେମିତିକା ନା ଆମେ କହିଛେ ବାସ୍ତବ ବାସ୍ତବ ଆଉ ଆଉ ଓଲଟା। ଓଲଟା। ବୁଝିହେଲା? ହଁ। ତାପରେ ଆସିଲା କ'ଣ ନା ଆମେ ଫୋକସ ଉପରେ ରଖିଦେଲେ। ଫୋକସ ଉପରେ ରଖିଦେଲେ କ'ଣ ନା ସେ ଦିଟା ଯାକ ମିଶିଲେନି। ମିଶିଲେନି। ଆମେ କ'ଣ କଲେ? ସେ ଯାଇକି ଅନନ୍ତ ଅନନ୍ତ ଦୂରରେ ଦୂରରେ ମିଶିବେ। ମିଶିଲେ। ସେଥିପାଇଁ ଆମେ ଲେଖିଦେଲେ ତା ଇମେଜ କୋଉଠି ଫର୍ମେସନ ହବ? ଅନନ୍ତ ଦୂରରେ, ମାନେ ବହୁତ ଦୂରରେ ଯାଇକି ମିଶିବେ। ଯେତେବେଳେ ବହୁତ ଦୂରରେ ଯାଇ ମିଶିବ, ତାମାନେ ସେଟା ବଡ ଇମେଜ ଟିଏ ବଡ ହେଇଥିବ। image ହେଇଥିବ। ସେଇଥିପାଇଁ ଲେଖା ହେଇଛି ବହୁତ ବହୁତ ପରିବର୍ଦ୍ଧିତ। ପରିବର୍ଦ୍ଧିତ, ତାମାନେ ବହୁତ ବଡ ଇମେଜ ଟିଏ ଫର୍ମେସନ ହେଇଥିବ। ଆଉ କ'ଣ ନା ସେଇ ବାସ୍ତବ ଓଲଟା, ହଁ। ତାପରେ ଆସିଲା କ'ଣ ନା ପି ଆଉ ଏଫ୍, ମାନେ ପୋଲ ଆଉ ଫୋକସ Focus ଭିତରେ ଆମେ ରଖିଲେ। ରଖିଲେ। ତା ଦ୍ୱାରା କ'ଣ ହେଲା ନା ଦର୍ପଣର ପଛପଟେ। ପଛପଟେ। କାହିଁକି ନା ସେ ନା, ଆମେ ଏକ୍ଜାକ୍ଟଲି ମିଶି ନଥିଲେ। ମିଶୁନାହାନ୍ତି। ଆମେ ତାଙ୍କୁ ନେଇକି ମିଶେଇଛେ। କୋଉଠି ମିଶିଲେ? ଦର୍ପଣର ଦର୍ପଣ ପଛପଟେ ପଛପଟେ। ମିଶିଲେ। ସେଇଥିପାଇଁ ଲେଖା ହେଲା କ'ଣ ନା ଦର୍ପଣ ଦର୍ପଣର ପଛପଟେ। ପଛପଟେ। ଆଉ କ'ଣ ନା ପରିବର୍ଦ୍ଧିତ। ବସ୍ତୁ କାରଣ ଠାରୁ ଇମେଜ ଟା ବଡ ଅଛି। ବଡ ଅଛି। ଦେଖନ୍ତୁ, ସେଇ କଥାଟି ଆସିଲା, ଆଭାସୀ ଆଉ ଆଉ ସଳଖ। ସଳଖ। କାହିଁକି ନା ପ୍ରତିଫଳିତ ରଶ୍ମି ଦିଟିକ ପିଲାଙ୍କ ମିଶି ନଥିଲେ। ଆମେ କ'ଣ କଲେ? ତାକୁ ଜବରଦସ୍ତ ପଛକୁ ଟାଣିକି ମିଶେଇଲେ। ମିଶେଇଦେଲେ। ସେଇଥିପାଇଁ ଆମେ ତାକୁ କ'ଣ କହିଲେ? ଆଭାସୀ ଆଭାସୀ। କହିଲେ। ଆଉ ସେ ପ୍ରତିବିମ୍ବଟି ସିଧା ସୃଷ୍ଟି ସଳଖ ହେଇଥିଲା। ବା ସିଧା କହିବା। ବୁଝିହେଲା? ହଁ। ତ ଠିକ ଅଛି। ଏବେ ଦେଖିବା, ଆମେ ଏଇ ଯୋଉ ପ୍ରତିବିମ୍ବ ସୃଷ୍ଟି କଥା କହିଲେ, ଖାଲି ଆମେ ପ୍ରତିବିମ୍ବ ସୃଷ୍ଟି ହଉଛି ମାନେ ସେଇଟାକୁ ଆମେ ତ କୋଉଠି ବ୍ୟବହାର କରୁଥିବା। ବ୍ୟବହାର କରୁଥିବା। ଆଉ ଖାଲି ନିଶ୍ଚିନ୍ତ। ନହେଲେ ତା ବିଷୟରେ କାହିଁକି ପଢିବା? ଯଦି ଗୋଟେ ଜିନିଷ ଆମ ବ୍ୟବହାରରେ ନ ଆସିବ, ଆମେ ତାକୁ ପଢିବା କିଛି ପଢିବା ଦରକାର ଦରକାର ନାହିଁ। ନାହିଁ। ଏଇଆ ତ ଆମ ମେଣ୍ଟାଲିଟି ନା? ହଁ। ତାହେଲେ ଦେଖିବା କୋଉଠି ସେ ଅବତଳ ଦର୍ପଣ ଦର୍ପଣ ବ୍ୟବହାର ବ୍ୟବହାର ହଉଛି। ହଉଛି। ହେଲା। ତ ଠିକ ଅଛି। ତ ମ୍ୟାଡାମ ଦେଖନ୍ତୁ, ପ୍ରଥମେ କଣ କହିଲେ ନା ଟର୍ଚ୍ଚ, ସନ୍ଧାନୀ ଆଲୋକ, ଯାନ ଗୁଡ଼ିକର ଶୀର୍ଷ ଆଲୋକ। ଆଲୋକ। ଟର୍ଚ୍ଚ ମାନେ ତମେ ଘରେ ଯୋଉ ନର୍ମାଲି ଟର୍ଚ୍ଚ ଟର୍ଚ୍ଚ ବ୍ୟବହାର ବ୍ୟବହାର କରୁଛ। କରୁଛ। ସନ୍ଧାନୀ ଆଲୋକ, ଯୋଉଟା ସବୁ ବଡ ବଡ ଲାଇଟ୍ ଥାଏ, ଯୋଉ ପୋଲିସ ମାନେ ବ୍ୟବହାର କରନ୍ତି, ହେଲା, ସେଟା କୁହନ୍ତି ସନ୍ଧାନୀ ଆଲୋକ। ଆଲୋକ। ଆଉ କଣ ନା ଯାନ ଗୁଡ଼ିକର ଶୀର୍ଷ ଆଲୋକ। ଶୀର୍ଷ ଆଲୋକ। ତୁମେ ବାଇକ୍ ଚଲାଉଥିବ, କାର ଫାର ଦେଖୁଥିବ, ଆମେ କୋଉ ହେଡଲାଇଟ୍। ତାର ଯୋଉ headlight। Headlight ରେ କୋଉ ଦର୍ପଣ ବ୍ୟବହାର ହେଇଥାଏ? ଅବତଳ ଦର୍ପଣ ଅବତଳ ବ୍ୟବହାର ଦର୍ପଣ ବ୍ୟବହାର ହେଇଥାଏ। ତାହେଲେ ମନେ ରହିଲା କଣ କଣ? ଟର୍ଚ୍ଚ, ସନ୍ଧାନୀ ଆଲୋକ, ଆଉ କଣ ନା ଯାନ ଗୁଡ଼ିକର ଶୀର୍ଷ ଆଲୋକ। ତାହେଲେ ଏଇଠି ଗୋଟେ 1 ମାର୍କିଆ ପ୍ରଶ୍ନ ଆସିପାରିବ, ଆମର ଯୋଉ ଗାଡି ଯାନ ଗୁଡ଼ିକରେ କୋଉ କୋଉ ଦର୍ପଣ ବ୍ୟବହାର ହେଉଛି? ହଁ, ତାର ସେ ଯୋଉ ଜାଗାରେ ତାକୁ ଉତ୍ତର ପଚାରିବ ଲେଖିବ। ଶୀର୍ଷ ଆଲୋକରେ। କାରଣ ତମର ସେ ଗାଡିରେ ଦି ପ୍ରକାର ମିରର ବ୍ୟବହାର ହଉଛି, ଆମେ ଆଉ ଗୋଟେ ବିଷୟରେ ପଢିବା। ବର୍ତ୍ତମାନ ଆମକୁ ଏଥିରୁ ତୁମର କୋଶ୍ଚିନ୍ ଆସିପାରିବ, ତୁମର ଗାଡିର ଶୀର୍ଷ ଆଲୋକରେ କୋଉ ପ୍ରକାର ଦର୍ପଣ ବ୍ୟବହାର ବ୍ୟବହାର ହଉଛି। ହେଇପାରେ? ସେଠି ତମେ ଉତ୍ତର ଲେଖିବ ଅବତଳ ଦର୍ପଣ ବ୍ୟବହାର ଆଉ ହେଉଛି। 2 ମାର୍କିଆ କୋଶ୍ଚିନ୍ ମଧ୍ୟ ଆସିପାରେ, ଅବତଳ ଦର୍ପଣର ବ୍ୟବହାର ଗୁଡ଼ିକ ଲେଖ। ତ ତୁମକୁ ଏତିକି ଲେଖିବାକୁ ହବ। ଠିକ ଅଛି। ପ୍ରଥମ ପଏଣ୍ଟ ଆମେ ଡିସ୍କସନ କରିଦେଲେ। ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟ କ'ଣ କହିଲା? ତ ପିଲାମାନେ, ଯେତିକ ସବୁ ଆମର ପୁଅ ପିଲା ରହିଲେ ତୁମେ ସେଲୁନ ଯାଉଥିବ, ଯେତିକ ଝିଅ ପିଲା ରହିଲେ ପାର୍ଲର ପାର୍ଲର ଯାଉଥିବ। ଯାଉଛନ୍ତି, ହଁ। ତ ସେ ଯୋଉ ପାର୍ଲର ତୁମେ ଯାଅ, ଦେଖିଥିବ ବଡ ବଡ ମିରର। ବଡ଼ ବଡ଼ ଇମେଜ ଦେଖାଯାଏ। ତାହେଲେ ସେଇ ଯୋଉ ଦର୍ପଣ ଲାଗିଥାଏ, ସେଟା କି ପ୍ରକାର ଦର୍ପଣ? ଅବତଳ ସେଇଟା ମଧ୍ୟ ଅବତଳ ଦର୍ପଣ। ଦର୍ପଣ। ୟା ପରେ ତୁମେ ଯେତେବେଳେ ସେଲୁନ ଯିବ କି ପାର୍ଲର ଯିବ, ସେଇଠି ତୁମେ ଏ ଜିନିଷଟାକୁ ଲକ୍ଷ୍ୟ କରିବ। କରିବ। ସେ ଦର୍ପଣରେ ତୁମର ବଡ଼ ପ୍ରତିବିମ୍ବଟିଏ ସୃଷ୍ଟି ସୃଷ୍ଟି ହେଉଥିବ। ହେଉଥିବ। ତୁମେ ଯେତିକି, ତାଠୁ ବଡ଼ ପ୍ରତିବିମ୍ବଟିଏ ସୃଷ୍ଟି ସୃଷ୍ଟି ହେଉଥିବ। ହେଉଥିବ। ତାହେଲେ ସେଇ କଥା କହିଲା, ସେଲୁନ ବା ପାର୍ଲର ମାନଙ୍କରେ ଲାଗିଥିବା ଲାଗିଥିବା ଦର୍ପଣ, ସେଟା କି ଦର୍ପଣ? ଅବତଳ ଦର୍ପଣ। ବୁଝିହେଲା? ହଁ। ଆଉ କ'ଣ ନା ଦନ୍ତ ଚିକିତ୍ସାରେ ଯଦି କେବେ କାହାର ଦାନ୍ତ ବିନ୍ଧା ହଉଥିବ କି ରୁଟ୍ କେନାଲ କି ଯାହା ବି ତୁମେ କେବେ କରିଥିବ, ଯଦି ତୁମେ ହସ୍ପିଟାଲ ଯାଇଥିବ, ଦେଖିଥିବ ଡକ୍ଟର୍ସ ମାନେ ଗୋଟେ ଦର୍ପଣ ଆଣିକି ତୁମ ଦାନ୍ତରେ ପକାନ୍ତି। ତଦ୍ୱାରା କ'ଣ ନା ଦାନ୍ତର ଗୋଟେ ବଡ଼ ଫଟୋଟିଏ ବଡ଼ ଆସେ। ଆସିଯାଏ। ସେ ବଡ଼ ଫଟୋ ଆସିଲେ କ'ଣ ହବ ନା ସେ ଇଜିଲି ଜାଣିପାରିବ ସେ ଦାନ୍ତରେ କ'ଣ କ'ଣ ପ୍ରୋବ୍ଲେମ problem ଅଛି। ହେଇଛି। ତାହେଲେ ସେଇଠି ଆମେ କି ଦର୍ପଣ ବ୍ୟବହାର କରନ୍ତି? ଅବତଳ ଦର୍ପଣ ବ୍ୟବହାର ଅବତଳ କରୁଛେ। ଦର୍ପଣ ବ୍ୟବହାର କରନ୍ତି। ତାପରେ କ'ଣ କହିଲେ ନା ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରିବା ପାଇଁ। ପାଇଁ। ତ ଆମେ ପିଲାମାନେ ଏଠି ଯେତିକି ସବୁ ଆଲୋଚନା କଲେ, ଯୋଉ ପ୍ରଥମେ ଆମେ ଦେଖିଲେ ସମାନ୍ତର କରି ରେଖା ପକଉଥିଲେ, ସେ କ'ଣ ହେଲା? Focus focus ଦେଇକି ମିଶୁଥିଲା। ଆସୁଥିଲା। ତାହେଲେ ସେ କ'ଣ କଲା ନା ସେ ଗୋଟେ କନଭର୍ଜିଂ ପାୱାର ତାର ଅଛି, ତାମାନେ ସବୁ ରଶ୍ମିକୁ ସେ କେନ୍ଦ୍ରୀଭୂତ କେନ୍ଦ୍ରୀଭୂତ କରିପାରିବ। କରିପାରିବ। ତଦ୍ୱାରା କ'ଣ ହେଲା, କେନ୍ଦ୍ରୀଭୂତ କଲେ ସେ ଜାଗାରେ ଉତ୍ତପ୍ତ ବଢିବ, ଅଧିକ ତାପ ମିଳିବ। ହଁ, ତାପ ମିଳିବ। ସେଇଥିପାଇଁ କି ସେ କ'ଣ କରେ ନା ସୌର ଚୁଲାରେ ବ୍ୟବହାର କରାଯାଏ। ଚୁଲାରେ ସେଥିପାଇଁ ତାମାନେ ତାକୁ ନିଆଯାଇଛି। ସୂର୍ଯ୍ୟ କିରଣକୁ ସେ କ'ଣ କରିବ ନା ଗୋଟେ ଜାଗାରେ ଆଣିକି ପକେଇବ। ତଦ୍ୱାରା କ'ଣ ହବ ନା ଏମିତି ଏଠି ଅଧିକ ଉତ୍ତାପ ଉତ୍ତାପ ମିଳିବ, ମିଳିବ, ଯାହା ପାଇଁ କି ଯାହା ଆମେ ପାଇଁ ରୋଷେଇବାସ ରୋଷେଇବାସ କରିପାରିବା। କରିପାରିବା। ସେଇଥିପାଇଁ କି ସେଠି କି ଦର୍ପଣ ବ୍ୟବହାର କରାଯାଏ? ଅବତଳ ଦର୍ପଣ ବ୍ୟବହାର କରାଯାଏ। ତାମାନେ ଆମେ ସୌର ଚୁଲାରେ ଅବତଳ ଦର୍ପଣ ବ୍ୟବହାର ବ୍ୟବହାର କରାଯାଏ। ଆମେ ରୋଷେଇବାସ କରିପାରିବା। ଯଦି ତମ ପଚାରେ କାହିଁକି ଆମେ ସୌର ଚୁଲାରେ ଅବତଳ ଦର୍ପଣ ବ୍ୟବହାର କରିବା, ତମେ ଅତି ସୁନ୍ଦର ଭାବେ ଉତ୍ତର କହିପାରିବ କ'ଣ ନା ଯୋଉ ଅବତଳ ଦର୍ପଣ କେନ୍ଦ୍ରୀଭୂତ କରିବାର ଶକ୍ତି ତା ପାଖରେ ଅଛି। ଅଛି। ତାହେଲେ ସବୁତିକ ସେ ରେକୁ କେନ୍ଦ୍ରୀଭୂତ କଲେ କ'ଣ ହବ ନା ସେଠି ତାପ ବଢିବ। ବଢିବ। ତେଣୁ ଅଧିକ ତାପ ଆମକୁ ମିଳିବ। ଅଧିକ ତାପ ମିଳିଲେ କ'ଣ କରିବା ନା ଆମର ରୋଷେଇବାସ ରୋଷେଇବାସ ଜଲ୍ଦି ହେଇପାରିବ। କରିପାରିବା, ହଁ। ବୁଝିହେଲା? ହଁ। ତାହେଲେ ପିଲାମାନେ, ଏତିକି ଥିଲା ଆଜି ଆମର ଆଲୋଚନା। ଆମେ କ'ଣ ଆଜି ଆଲୋଚନା କଲେ ନା ଦେଖିଲେ ଅବତଳ ଦର୍ପଣ, ଉତ୍ତଳ ଦର୍ପଣରେ ଫୋକସ୍ କାହାକୁ କୁହନ୍ତି, ଫୋକସ୍ ଦୂରତା କାହାକୁ କୁହନ୍ତି। ତାପରେ କ'ଣ ଦେଖିଲେ? ତାଙ୍କର ରଶ୍ମି ଚିତ୍ର ଦେଖିଲେ। ରଶ୍ମି ଚିତ୍ର ଦେଖିଲେ। ତାପରେ ଆମେ କ'ଣ କଲେ ନା ଯେହେତୁ ଦର୍ପଣ ଅଛି, ସେଠି କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହଉଛି, ତାକୁ ଜାଣିବା ପାଇଁ କି ଆମେ କ'ଣ କଲେ ନା ଚାରୋଟି ରଶ୍ମି ନିୟମ ଚିତ୍ର ପଢିଲେ। ଚାରିଟି ନିୟମ ନିୟମ ପଢିଲେ। ପଢିଲେ। ସେଇ ନିୟମକୁ ଆମେ ଦିଟା ହଉ ବ୍ୟବହାର କରିକି କ'ଣ କଲେ ନା ଅବତଳ ଦର୍ପଣ ପାଇଁ କି ରଶ୍ମି ଚିତ୍ର ଗୁଡ଼ିକ ଅଙ୍କନ ଅଙ୍କନ କଲେ। କଲେ। ବସ୍ତୁର ଭିନ୍ନ ଭିନ୍ନ ସ୍ଥାନ ପାଇଁ ପାଇଁ। କି ପ୍ରକାର ପ୍ରତିବିମ୍ବ ଆସୁଛି, ଆମେ ସେଟାକୁ ପଢିଲେ। ପଢିଲେ। ତାକୁ ନେଇକି ଆମେ ଗୋଟେ ଟେବୁଲ ବନେଇଲେ। ତ ପିଲାମାନେ, ତୁମ ପାଇଁ କାମ ହଉଛି କ'ଣ ନା ସେଇ ଟେବୁଲଟିକୁ ମନେ ମନେ ରଖିବ। ରଖିବ। ବହୁତ ସହଜରେ ମନେ ରହିଯିବ ଯଦି ତୁମେ ସେଇ ରଶ୍ମି ଚିତ୍ରଟିକୁ ତୁମେ ଇମାଜିନେସନକୁ ନେଇ ଆସିବ। ଟେବୁଲଟିକୁ ମନେ ରଖିଦେଲେ ପରୀକ୍ଷାରେ ଆସିବ ଏକ ମାର୍କିଆ କ୍ୱେଶ୍ଚନ, ତମେ ଆରାମସେ ଆରାମସେ ଉତ୍ତର କରିପାରିବ। କରିପାରିବ। ତାପରେ ଆମେ କ'ଣ ପଢିଲେ ନା ସେଇ ଅବତଳ ଦର୍ପଣ ଯାହା ବିଷୟରେ ଆମେ ଏତେ ଗୁଡ଼ା ପଢୁଛେ, ତାର କ'ଣ ଦରକାର? କ'ଣ ଦରକାର, ଆମେ ଏଇ ଚାରିଟା ପଏଣ୍ଟରେ ତାକୁ ବୁଝିଲେ। ଟର୍ଚ୍ଚର ଆମେ ବ୍ୟବହାର କରୁଛେ, ଆଉ ଗାଡି ଯାନରେ ଥିବା ଶୀର୍ଷ ଲାଇଟରେ ବ୍ୟବହାର ବ୍ୟବହାର କରୁଛେ, କରୁଛେ। ସୌର ଚୁଲାରେ ବ୍ୟବହାର କରୁଛେ, ଆଉ ଆମର ସେଲୁନ ଆଉ ପାର୍ଲର ସେଇଠି ଯୋଉ ଦର୍ପଣ ଲାଗିଛି, ସେଠି ବ୍ୟବହାର କରୁଛେ। ତ ଏତିକି ଥିଲା ପିଲାମାନେ ତୁମ ପାଇଁ ଆଜିର ଡିସ୍କସନ୍। ନେକ୍ସଟରେ ଆମେ କ'ଣ ପଢିବା ନା ଆମେ ଆଜି ଅବତଳ ଦର୍ପଣ ବିଷୟରେ ପଢିଦେଲେ, ନେକ୍ସଟ ଆମେ ଉତ୍ତଳ ଦର୍ପଣରେ କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଉଛି ପଢିବା। ତ ସେ ପର୍ଯ୍ୟନ୍ତ ତୁମେ ଘରେ ରୁହ, ସୁସ୍ଥ ରୁହ, ବସିକି ପାଠ ପଢ। ଧନ୍ୟବାଦ। ଧନ୍ୟବାଦ।